नमस्कार सतेज सकाळ को आपण समस्तंको स्वागत करूछि मु स्मृतिलग्ना नमस्कार मु निबेदिता दर्शक बंधु प्रत्येक दिन खबर कागज रे जो खबर हेडलाइन हिसाब रे प्रकाशित होइथाय बा मुख्य प्रसंग बनिथाय से खबर को नै कि आमे आपणको सामना को आनिथाउ जो खबर आपण जानिबा दरकार एवं बेस गुरुत्व बहन करे से खबर आज सतेज सकाळ आरंभ करबा जो खबर काली दिन तमाम चर्चा होइछि काली अनेक आखिरे निद नाही कारण लोकप्रिय गणमाध्यम प्रतिनिधि अरिंदम कर जो अकाल वियोग ताहा केवल गणमाध्यम जगत को स्तब्ध करिछि ता नुह व्यक्तिगत हिसाब रे मध्य तांको परिवार कथा कोंतु तांको बंधु बांधव कथा कोंतु प्रिय परिजन कथा कोंतु अथवा जो दर्शक तांको लोकप्रियता देथिले तांको रिपोर्टिंग स्टाइल को पसंद करथिले मुंडळी रे गतकाली जेभळ भाबरे अघटन घटिला सांबादिक अरिंदम कर मृत्यु एवं ए भितरे ए दुखद खबर वर्तमान मध्य रहिछि जे जो ओड्राफ्र टीम्र ड्राइभर जे रही सीताकांत मुर्मू से वर्तमान पर्यंत निखोज अच्छा अपरपक्षे हाथी बंची ना मरी जायंत कि जना पड़ना हठात गत काली रिपोर्टिंग देखुल आम समस्ते टीवी कि भाव में गजराज को उद्धार कर हाथी को बचाइबार अपरेसन किंतु जो मैंने बचाई जाते से मितर कहीं जे मृत्यु मुखर पड़े एक केवे भाभी पारी नथिले एवं ए खबर को बयान करने शब्दर अभाव अति दुखद खबर निश्चित भाव बाबदे अधिक आलोचना करने आम प्रतिनिधि इमरान खान जोड़ी होती आम सहित इमरान गत काली ए खबर जहाँ सामना को आसला समस्त को निर्वाक निस्तब्ध कर पर्यंत कहीं विश्वास कर सबुदिन आखि आगे देखुवा जड़े मनीष जड़े कलिग जणे रिपोर्टर को आम समस्ते हरई सारी जी एत दक्ष एत निर्भीक अपरपक्ष जी निखोज अच्छा किसी खोज खबर मिल पार्टी जी ओड्राफ टीम ड्राइवर रही थी देखो स्मृतिलग्ना सब बड़ दुखद खबर कहीं निजे से घटनास्थल थी खबर संग्रह करे विश्वास कर जो मैंने खबर संग्रह करने जाते ओड्राफ टीम सहित से समस्त को छाड़ी चली जाए कि दुखद घटना रही है और जेहेतु पाखापाखि सात जन समुदाय जाते से बोट रे छह जन उद्धार होते भितर बैद्युतिक गणमाध्यम ओटीवी सांबादिक अरिंदम दास मृत्यु होता है और परवर्त अवस्था जे कैमेरा पर्सन रही है प्रभात जेहेतु स्वास्थ्य अवस्था गुरुतर भाव मेडिकल भर्ती कराइला बर्तमान स्वास्थ्य अवस्था स्थिर अच्छी और बाकी जो रही अन्य चारिज जो रही थे ओड्राफ र चिकित्सा चलती किंतु ये निखोज अच्छा सीताराम मुर्मू एपर्त कौन खोज खबर मिल पार ना प्रकृत से क्योंटी अच्छा क्यों मैंने भाषिक चल जाती से जीवित अच्छा ना कि वर्तमान स्थिति कौन अच्छी से विषय जाए कौन खबर मिल पारिना अनेपटे हाथी हाथी से जगार आ जो जगार गत काली हाथी नराज नराज जो मुंडोली ब्यारेज स्थल जो हाथी फसिकी रही जो जगह बाहर करने विभिन्न प्रकार उद्यम कर बर्तमान सुधा खबर आसिक मिलूँ से जगह हाथी आई ना हाथी आँ आड़ को मत चली जाती किंतु गोटी जदि देखिए गत काली हाथी को उद्धार कर गत काली उद्यम कर जीवन एवं मृत्यु भितर संग्राम रही से किसी मुहूर्त बेस हृदय विदारक चिंता करूँ जिते बड़े से दौड़ी साहाज्यरे निज जीवन बचाई आप्राण चेष्टा करुथिले शेषे जो रसी खंडिक थिला ताकु मध्य निज बेकरे पकाई देथिले एवं ऊपर को निर्देश दौथिले टाणीबा अपरपक्षे ऊपर थिबा ओड्राफ कर्मचारी माने एथिपाई टाणीबा को साहस करि पार नथिले काले से फांद फासी होई लागि जिवो एवं अरिंदम कर काले किछि होई जिवो किंतु मृत्यु एमिति भी आसे आउ एक चकित घटना सामना को आसिला जेतेबेले रिपोर्टिंग पई जाय अरिंदम आउ फेरिले नाही एवं जो जगार रिपोर्टिंग करबा पई बाहर थिले से जगार तांको मृत शरीर आसी पहुंचला काली समस्त को स्तब्ध करछि ए घटना देखंतु जे समय रे बोट से बसी के आसिले से समय रे आमी निजे खबर संग्रह करथलु से ब्रिज ऊपर छिड़ाई की एवं आमर कैमरार लेंस पूरा पूरी भाव में उपर था प्रकृत से जी हाथी को केमी घोड़ाइबे केमती कौन चेष्टा करेंगे कहीं अरिंदम दास गुणे एमती सांबादिक से अनेक समय प्राकृतिक दुर्विपाक कथा कहतु कि कौन बन जंगल कि हाथी आसी जाऊ कि बाघ आसी जाऊ कि भालू आसी जाऊ एभरी समय जिते बड़े कि घटना घटी थाए से सदा बेड़े से स्पट था घटनास्थल था सामने छिड़ाई की से रिपोर्टिंग करती जनसाधारण को दर्शक को खबर देखे था कि गत काली से कहीं
ତାଙ୍କର ଅନେକ ଅଭିଜ୍ଞ ମଧ୍ୟ ରହିଛି ଅନୁଭବ ରହିଛି ଯେ କିପରି ଭାବରେ ସେ ସମୟରେ ସେମାନଙ୍କର ମୁକାବିଲା କରାଯାଇପାରିବ ଅର୍ଥାତ୍ ଜଙ୍ଗଲୀ ଜନ୍ତୁ ମାନଙ୍କ ସହିତ ମୁକାବିଲା କରିବ ତାଙ୍କ ପାଖରେ ଅନୁଭବ ମଧ୍ୟ ରହିଛି ଜାଗାରେ ଥିଲେ ମୋତେ କୁହନ୍ତୁ ଯେ କୋଉଠି ଅସୁବିଧା ହେଲା କାରଣ ତାଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ଥିଲା ତାଙ୍କ ପାଖରେ ଓଡ୍ରାଫ୍ ଟିମ୍ ରହିଥିଲେ ଓଡ୍ରାଫ୍ ଟିମ୍ର ଯେଉଁ ସଦସ୍ୟ ଯେଉଁମାନେ ଏତେ ଟ୍ରେନିଂ ନେଇଛନ୍ତି କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ କେତେ କେତେ ଦୁର୍ବିପାକରେ ସେମାନେ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇଛନ୍ତି ଗତକାଲି ତାହା ସମ୍ଭବ କାହିଁକି ହେଲା ନାହିଁ କେଉଁଠି କ'ଣ ଅଭାବ ରହିଲା ବା ଜଳସ୍ତର ବହୁତ ଅଧିକ ଥିଲା କ'ଣ ଆପଣଙ୍କୁ ଅସୁବିଧା ଲାଗୁଥିଲା ଆଖି ସାମ୍ନାରେ ଏ ଦୃଶ୍ୟ ଘଟଣା ଯେତେବେଳେ ଆପଣ ଦେଖୁଥିଲେ ଦେଖନ୍ତୁ ଯୋଉ ଜାଗାରେ ଘଟଣାଟି ଘଟିଲା ସେଠି ପାଣିର ସ୍ରୋତ ସବୁଠୁ ଅଧିକ ଥିଲା କାହିଁକି ନା ଯେହେତୁ ଆପଣ ଜାଣିଥିବେ ବନ୍ୟା ଜଳ ନିଷ୍କାସନର ସମୟ ବର୍ତ୍ତମାନ ରହିଛି ଏବଂ ସେ ସମୟରେ ଯୋଉ ଜାଗାରେ ହାତୀଟି ଛିଡ଼ା ହେଇଥିଲା ଏବଂ ଯୋଉ ଜାଗାରେ ବୋଟ୍ଟି ଯାଇକି ଖସିଲା ସେ ଜାଗାରେ ପାଣିର ସ୍ରୋତ ଏତେ ଅଧିକ ଥିଲା ଯେ ସେ ଜାଗାରେ ବୋଟ୍ଟାକୁ କଣ୍ଟ୍ରୋଲ କରିବାଟା ଅସମ୍ଭବ ଥିଲା ଏବଂ ଯେତେବେଳେ ସେମାନେ ଦୂରରେ ଥିଲେ ସେ ସମୟରେ କିଛି ନା କିଛି ସେମାନେ ଯଦି ସେ ଦୂରରେ ରହିଥାନ୍ତେ ନିହାତି ଭାବରେ କୋଉଟା କୋଉଟି ସେମାନେ ବହୁତ ବହୁତ ଧନ୍ୟବାଦ ଇମ୍ରାନ ସବିଶେଷ ସୂଚନା ପାଇଁ ନିଶ୍ଚିତ ଭାବରେ ନିବେଦିତା ଯେଉଁ ଖବର ଆପଣ ଶୁଣୁଥିଲେ ଇଏ ଗତକାଲିର ସବୁଠୁ ଦୁଃଖଦ ଖବର ଗତକାଲି ଏକ ଦୁଃଖ ଦୁର୍ଭାଗ୍ୟର ଦିନ ଥିଲା ଏକ ଦୁଃଖଦ ଦିନ ଥିଲା ଏକ କଳା ଦିନ ଥିଲା ଗଣମାଧ୍ୟମ ପାଇଁ ଆମେ କହିପାରିବା କାରଣ ଆପଣ ଚିନ୍ତା କରନ୍ତୁ ଯେତେବେଳେ ପୁରା ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଆମେ ଗଣମାଧ୍ୟମ ଦୁନିଆରେ ଯାହାକୁ ଦେଖୁ ଲଗାତାର ଭାବରେ ଲାଇଭ୍ ରିପୋର୍ଟିଂ କରୁଥିବାର ତାଙ୍କର ମୃତ୍ୟୁକୁ ଯେତେବେଳେ ଲାଇଭ୍ରେ ଆମେ ଦେଖିବୁ କେମିତି ଲାଗିଥିବ କ'ଣ ଅନୁଭବ ହୋଇଥିବ ବର୍ତ୍ତମାନ ମଧ୍ୟ ସେ ଅନୁଭବ ଭିତରୁ ବାହାରକୁ ଆସି ହେଉନାହିଁ ନିହାତି ସ୍ମୃତିଲଗ୍ନା ବୋଧହୁଏ କାଲି ଗୋଟେ ଏମିତି କଳା ଦିନ କୁହାଯାଇପାରେ ପୁରା ଯଦି ଆପଣ ଦେଖିବେ ଗଣମାଧ୍ୟମ ଜଗତ ପାଇଁ ଏବଂ ଅରିନ୍ଦମ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ ଆପଣ ଦେଖନ୍ତୁ ଛୋଟ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଆପଣ ଯଦି ସୋସିଆଲ ମିଡ଼ିଆର କୌଣସି ବି ଆକାଉଣ୍ଟ ଖୋଲନ୍ତି ତେବେ କେବଳ ଅରିନ୍ଦମଙ୍କ ଫଟୋ ଏବଂ ତାଙ୍କ ସହିତ ବିତାଇଥିବା କିଛି ସ୍ମୃତି ଦେଖିବାକୁ ମିଳିଥିଲା ଆଉ ଏମିତି ବୋଧହୁଏ କେଉଁ ପରିବାର ନଥିବ ଯେ ଆଖିକୁ ଲୁହ ଆସିନଥିଲା କାହିଁକି ନା ଏମିତି ଏକ ଚିତ୍ର ସାମ୍ନାକୁ ଆସିଥିଲା ଶେଷ ମୁହୂର୍ତ୍ତର ସେ ଭିଡ଼ିଓ ସମସ୍ତଙ୍କୁ ବ୍ୟଥିତ କରିଛି ଜଣେ ଜୀବନ ମରଣ ସହିତ କେମିତି ସଂଗ୍ରାମ କରୁଛି ନିଜକୁ ବଞ୍ଚିବା ପାଇଁ କେମିତି ଚେଷ୍ଟା କରୁଛି ଏବଂ ସେ ସମୟରେ ମଧ୍ୟ ସେ ପରୋପକାର କଥା ଯେଉଁଭଳି ଭାବେ ତାଙ୍କ ସହଯୋଗୀମାନେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ ଯେ ସେ ପରୋପକାରୀ ମଧ୍ୟ ଥିଲେ ସବୁବେଳେ ସେ ଚେଷ୍ଟା କରନ୍ତି ଯେ ଅନ୍ୟକୁ ବଞ୍ଚାଇବା ପାଇଁ ସେ ନିଜେ ପଛେ ବିପଦରେ ପଡ଼ନ୍ତୁ କିନ୍ତୁ ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଥାନ୍ତି ଏବଂ ଗତକାଲି ମଧ୍ୟ ସେ ଚିତ୍ର ସାମ୍ନାକୁ ଆସିଲା ସେ ଅନ୍ୟକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ନିଜେ ଶେଷରେ ଶହୀଦ ହୋଇଗଲେ ଏବଂ ବିଭିନ୍ନ ଖବରକାଗଜ ଖବର ପ୍ରକାଶ କରିଛନ୍ତି ଗୋଟେ କଳା ଦିନ କୁହାଯାଇପାରେ ଯେ ତାଙ୍କ କର୍ତ୍ତବ୍ୟ ସେ ତୁଲାଉଥିଲେ ନିଜ ଦାୟିତ୍ୱ ତୁଲାଉଥିଲେ ବିଭିନ୍ନ ଲୋକ ବିଭିନ୍ନ ସମାଲୋଚନା ମଧ୍ୟ ଗତକାଲି କରୁଥିଲେ ଯେ କାହିଁକି ସେ ଏତେ ଦୁଃସାହସ ଦେଖାଉଥିଲେ କାହିଁକି ସେଠାକୁ ଯାଇଥିଲେ କ'ଣ ଯିବାର ଆବଶ୍ୟକତା ଥିଲା ଟିଆର୍ପି ଚକରେ ଯାଇଥିଲେ କିନ୍ତୁ ଏ ଶବ୍ଦ ବୋଧହୁଏ ଗତକାଲି ସେତିକି ଗୁରୁତ୍ୱ ରଖୁନଥିଲା କଥା ସେମାନେ କୁହନ୍ତି ଯେଉଁମାନେ ବିଶେଷ ଭାବରେ ଗଣମାଧ୍ୟମର ଦାୟିତ୍ୱ ଗଣମାଧ୍ୟମର ଭୂମିକା ସାମ୍ବାଦିକତାକୁ ବୁଝି ନାହାନ୍ତି ଆପଣ ଚିନ୍ତା କରନ୍ତୁ ଗତକାଲି ଟିଆର୍ପିର ଖେଳ ନଥିଲା ଗତକାଲି କୌଣସି ପ୍ରତିଯୋଗିତା ନଥିଲା କିନ୍ତୁ ସେଠାକୁ ଯିବା ଯେହେତୁ ୱାଇଲ୍ଡ ଲାଇଫ୍ ରିପୋର୍ଟିଂ ଉପରେ ଅରିନ୍ଦମଙ୍କର ରୁଚି ଥିଲା ଏବଂ ହାତୀକୁ କିଭଳି ଭାବରେ ଉଦ୍ଧାର କରାଯିବ ହାତୀ ଉଦ୍ଧାର ହୋଇପାରୁଛି ନା ନାହିଁ ଇଏ ଯୋଉ ଉତ୍ସୁକତା ବା ଜୀବଜନ୍ତୁଙ୍କ ପ୍ରତି ତାଙ୍କର ପ୍ରଥମ ଦିନ ନଥିଲା ଅରିନ୍ଦମ ପୂର୍ବରୁ ମଧ୍ୟ ଅନେକ ଜାଗାକୁ ଯାଇଛନ୍ତି ଆପଣ ଯେକୌଣସି ଦୁର୍ବିପାକ କଥା କୁହନ୍ତୁ ସବୁ ଜାଗାରେ ସେ ତାଙ୍କର ସାହସିକତା ଦେଖାଇଛନ୍ତି ଆଉ ସେ ବେଶ ବ୍ରେଭ୍ ଥିଲେ ଯାହା ତାଙ୍କ ସହଯୋଗୀମାନେ ମଧ୍ୟ କହୁଥିଲେ ତେଣୁ ଏଥିରେ କୌଣସି ସମାଲୋଚନା କରିବାର ଆବଶ୍ୟକତା ନାହିଁ ମୋ ମତରେ ଏବଂ ଯାହା ଆପଣ କହୁଥିଲେ ଯେ ଗଣମାଧ୍ୟମର ଦାୟିତ୍ୱ କ'ଣ କର୍ତ୍ତବ୍ୟ କ'ଣ ସେ ଜାଣିଛି କାହିଁକି ନା ବିଭିନ୍ନ ସମୟରେ ପରିବାରକୁ ପଛରେ ପକାଇ ତାକୁ ଅଫିସ ପାଇଁ କାମ କରିବାକୁ ପଡ଼େ ଏବଂ ଏମିତି ବି ସମୟ ଆସେ ଯେ ଇଚ୍ଛା ନଥିଲେ ବି ବାଧ୍ୟ ଥାଏ ଯେହେତୁ ତା କାର୍ଯ୍ୟର ସେ ଦାୟିତ୍ୱ ତୁଲାଇବାକୁ ପଡ଼ିଥାଏ ଏବଂ ଅରିନ୍ଦମଙ୍କ କଥାରେ ଶେଷରେ ସେୟା ମଧ୍ୟ ହେଲା ଯେଉଁ ବୃତ୍ତି କ୍ଷେତ୍ରରୁ ସେ ଯାଇଥିଲେ ସେଠାକୁ ତାଙ୍କ ପାର୍ଥିବ ଶରୀର ଯାଇଥିଲା ଆଉ ସମସ୍ତଙ୍କ ଆଖିରେ ସେ ଲୁହ ଥିଲା ଆଉ ସେ ଗୋଟିଏ ଶବ୍ଦ ଥିଲା ଅରିନ୍ଦମ ଆଉ ଫେରିବେନି ପରବର୍ତ୍ତୀ ଖବରକୁ ସ୍ମୃତିଲଗ୍ନ ଆସିବା ଯେ ପରବର୍ତ୍ତୀ ଖବର ରହିଛି ଶହୀଦ ରାସ୍ତା ଅବସ୍ଥା ଶୋଚନୀୟ ଖର୍ଚ୍ଚ ହେଉଛି ସରକାରୀ ଅର୍ଥ କିନ୍ତୁ ସୁଦୃଢ଼ ଅବସ୍ଥା ଏ ଖବର ଆସୁଛି ବାସୁଦେବପୁର ସୁଦର୍ଶନପୁର ମାଛହାଟ ଛକରୁ ରକ୍ତ ତୀର୍ଥ ଇରମ ଶହୀଦ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି ରାସ୍ତାରେ ଏକାଧିକ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି କେତେକ ସ୍ଥାନରେ କାଦୁଅ ଭର୍ତ୍ତି ରାସ୍ତା ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ପ୍ରତି ବର୍ଷ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି ଟଙ୍କା ହେଲେ ଅବସ୍ଥା ସୁଧୁରି ପାରୁନି କାମରେ ଯଦି ଦେଖିବେ ମାନ ଠିକ୍ ରହୁନଥିବାରୁ ବଣଜନତା ପାଲଟୁଛି ଶହୀଦ ରାସ୍ତା ବୋଲି ସ୍ଥାନୀୟ ବାସିନ୍ଦା ମାନେ ମତ ରଖିଛନ୍ତି
ତେଣୁ ଇଏ ଖବର ଆସୁଛି ଭଦ୍ରକ ବାସୁଦେବପୁରରୁ, ଯେଉଁ ଶହୀଦ ରାସ୍ତା ରହିଛି ତାର ଫଟୋ କ୍ୟାପସନ ସହିତ ଖବରକାଗଜରେ ଖବର ପ୍ରକାଶ ପାଇଛି ଯେ କେମିତି ସରକାରୀ ତହବିଲରୁ ଅର୍ଥ ଖର୍ଚ୍ଚ ହେଉଛି କିନ୍ତୁ ଅବ୍ୟବସ୍ଥା ସୁଦୃଢ଼ି କଲେଜ ପିଲା ସାଇକେଲ ନେଇ ଯାଉଛନ୍ତି ଏବଂ ଦୁର୍ଘଟଣା ମଧ୍ୟ ଘଟୁଥିବାର ଅଭିଯୋଗ ଆସିଛି। ଆଉ ସ୍ଥାନୀୟ ଲୋକେ କହୁଛନ୍ତି ଖର୍ଚ୍ଚ ତ ଅନେକ ହେଲାଣି କିନ୍ତୁ ରାସ୍ତାର ଅବସ୍ଥା ସୁଦୃଢ଼ି। ଦୀପ୍ତି ରଞ୍ଜନ ସାହୁ ଭଦ୍ରକ ପ୍ରତିନିଧି ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ଦୀପ୍ତି, ଅସୁବିଧା କେଉଁଠି ରହୁଛି, କେତେ ଦିନର ସମସ୍ୟା, କାହିଁକି ନା ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ରାସ୍ତା ସୁଧୁରି ପାରୁନି, କୋଉଠି ଅସୁବିଧା ରହିଯାଉଛି ଦୀପ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକି ନା ଇଏ ହେଉଛି ଭଦ୍ରକ ଯେଉଁ ବାସୁଦେବପୁର ବ୍ଲକରେ ଯେଉଁ ରହିଛି ସୁଦର୍ଶନପୁର ମାଛ ହାଟ ପାଖରୁ ଏବଂ ଯେଉଁ ଶହୀଦମାନଙ୍କର ଯେଉଁ ରହିଛି ଚକ୍ରତୀର୍ଥ ଇରମ୍ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି, ସେ ହେଉଛି ଶହୀଦ ରାସ୍ତା ଉପରେ ନାମକରଣ କରାଯାଇଥିଲା ଏବଂ ସେହି ଶହୀଦ ରାସ୍ତାଟି ପ୍ରତି ବର୍ଷ ଏଭଳିଆ ଖାଲଖମାରେ ଭର୍ତ୍ତି ରହୁଛି ଏବଂ ପ୍ରତି ବର୍ଷ ପ୍ରଶାସନ ପକ୍ଷରୁ ତାକୁ ମରାମତି କରାଯାଉଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ଯନ୍ତ୍ରୀ ଏବଂ ଯେଉଁ ଠିକା କର୍ମଚାରୀମାନେ ରହୁଛନ୍ତି ମଧୁଚନ୍ଦ୍ରିକା ଯୋଗୁଁ ଏଇଭଳିଆ ପ୍ରତିବର୍ଷ ସମ୍ମୁଖୀନ ହେବାକୁ ପଡ଼ୁଛି, ଯେଉଁ ଲୋକମାନେ କାଦୁଅ ଏବଂ ଯେଉଁ ଖାଲଖମାରେ ଭିତରେ ଯିବା ଆସିବା କରୁଛନ୍ତି ଏବଂ ବିପଦ ମୁହଁରେ ପଡ଼ୁଛନ୍ତି ଏବଂ ପ୍ରତିବର୍ଷ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାକୁ ନେଇ ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେ ବି ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି। ଯେହେତୁ ଇଏ ଶହୀଦ ରାସ୍ତା, ଶହୀଦମାନଙ୍କ ପାଇଁ ଯେଉଁ ରାସ୍ତା ନାମକରଣ କରାଯାଇଛି ଏବଂ ପ୍ରକୃତରେ ସେ ଶହୀଦମାନଙ୍କ ପୀଠ କତିକି ଯିବା ପାଇଁ ଯେଉଁ ରାସ୍ତାଟି ରହିଛି ସମ୍ପୂର୍ଣ୍ଣ ଭାବରେ ଅବହେଳିତ ରହିଛି ଏବଂ ଯେଉଁ ଖାଲଖମାରେ ଭର୍ତ୍ତି ରହିଛି, କିନ୍ତୁ ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ଏବଂ କଥା କୁହନ୍ତୁ ତହସିଲଦାରଙ୍କ କଥା କୁହନ୍ତୁ ସମସ୍ତଙ୍କ ପ୍ରକାରରୁ ଏହି ରାସ୍ତା ପାଇଁ ମରାମତି କାର୍ଯ୍ୟ କରାଯାଉଛି ଏବଂ ପ୍ରତିବର୍ଷ ଏହି ରାସ୍ତା ପାଇଁ ମରାମତି ହେଉଛି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେହି ରାସ୍ତାର ଅବଶ୍ୟ ଶୋଚନୀୟ ରହିଛି ଏବଂ କାଦୁଅ କେତେକ ଜାଗାରେ କାଦୁଅ ଭର୍ତ୍ତି ହୋଇ ରହିଛି, ଅଭାବ ବୋଲି କହିପାରିବା ଦୀପ୍ତି, ଯେଉଁଥିପାଇଁ ପଇସା ତ ଖର୍ଚ୍ଚ ହେଉଛି କିନ୍ତୁ ତାହା କାର୍ଯ୍ୟରେ ପ୍ରତିଫଳିତ ହୋଇପାରୁ ନାହିଁ, ଯାହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ସମସ୍ତ ଅପଡେଟ୍ ପାଇଁ। ସମୟ ଛୋଟ ବ୍ରେକ୍ର ବ୍ରେକ୍ ପରେ ଫେରିବା ସତ୍ୟ ସକାଳକୁ, ଖବର ଧାରା ଜାରି ରହିବ। ଫେରିବା ସତ୍ୟ ସକାଳକୁ, ପାଟକୁରା ବର୍ଷା ଦିନେ ପାଇକା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ଯେଉଁ ଜଳ ରହୁଛି ତାହା ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଛି ଏବଂ ବାରମ୍ବାର ଏ ସମସ୍ୟା ଦେଖିବାକୁ ମିଳୁଛି। କେଉଁଠି ସମସ୍ୟା ରହୁଛି, କାହିଁକି ତାହା ଫାଇଣ୍ଡ ଆଉଟ୍ କରାଯାଉନାହିଁ, କାହିଁକି ତାର ନିଷ୍କର୍ଷ ବାହାର କରାଯାଉନାହିଁ ଏବଂ ପ୍ରତିଥର ବନ୍ୟାରେ କ୍ଷତି ହେଉଛି 25 ପଞ୍ଚାୟତର ଧନଜୀବନ। ଏବଂ ଯେହେତୁ ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସୁଛି, ପ୍ରତିଥର ଏ ଚିତ୍ର ସାମ୍ନାକୁ ଆସୁଛି, ତେବେ ନିଶ୍ଚିତ ଭାବରେ ଏ ସମସ୍ୟାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ନଦୀମାନଙ୍କରେ ବନ୍ୟା ପାଣି ପ୍ରବାହିତ ହେଲେ ଦ୍ୱୀପାଞ୍ଚଳରୁ ନଦୀକୁ ଜଳ ନିଷ୍କାସନ ପାଇଥିବା ସ୍ଲୁଇସ୍ ଗେଟ୍ଗୁଡ଼ିକ ବନ୍ଦ କରି ଦିଆଯାଏ, ଯେଉଁଥିପାଇଁ ଦୀର୍ଘ 3 ଦଶନ୍ଧି ଧରି ଦ୍ୱୀପାଞ୍ଚଳର ଖାଲୁଆ ଚାଷ ଜମିରେ ଉଦ୍ଭୃତ ଜଳ ଜମି ରହୁଛି ଏବଂ ଅଞ୍ଚଳ ଭିତରେ ଯେଉଁ ଧାନ ଫସଲ କରାଯାଉଛି, ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଉଛି, ତାହା ପାଣିରେ ପଚି ନଷ୍ଟ ହୋଇଯାଉଛି, ଫଳରେ ଚାଷୀ ଅନେକ ମାତ୍ରାରେ ପ୍ରବାହିତ ହେଉଥିବା ଦେଖିବାକୁ ମିଳୁଛି। ତାଛଡ଼ା ପାଇକା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଗରଦପୁର ବ୍ଲକର ଚାଷ ଜମି ସହିତ ମାର୍ଶାଘାଇ ମହାକାଳପଡ଼ା ବ୍ଲକ ଅଞ୍ଚଳ ସହିତ ତିର୍ତ୍ତୋଲ ବ୍ଲକ ଅଧୀନରେ ଥିବା କେତେକ ପଞ୍ଚାୟତରେ ମଧ୍ୟ ଚାଷ ଜମି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏ ଅଞ୍ଚଳରେ ଏ ବ୍ଲକରେ ପ୍ରାୟ 25 ପଞ୍ଚାୟତରେ ବ୍ୟାପକ ଚାଷ ଜମି ରହିଛି ଏବଂ ନିଷ୍କାସନ ବର୍ଷା ଦିନରେ ପାଇକା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରୁ ଯେଉଁ ଜଳ ନିଷ୍କାସନ ବନ୍ୟା ସମୟରେ ମହାନଦୀକୁ ଏ ଜଳ ନିଷ୍କାସନରେ ଅସୁବିଧା ସୃଷ୍ଟି ହେଉଛି। ବାବଦରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, କ'ଣ ସୂଚନା ରହୁଛି, ଯେଭଳି ଭାବରେ ଆପଣ ଦେଖୁଛନ୍ତି ଲଗାତାର ଭାବରେ ଏ ସମସ୍ୟା ସାମ୍ନାକୁ ଆସୁଛି, ପ୍ରତିଥର ବନ୍ୟାରେ କ୍ଷତି ହେଉଛି 25 ପଞ୍ଚାୟତର ଧନଜୀବନ? ଦେଖନ୍ତୁ ସ୍ମୃତିଲଗ୍ନା, ଯଦି କହିବା ଆମେ ପାଟକୁରା ଅଞ୍ଚଳ କଥା କହିବା, ପାଟକୁରା ଯେଉଁ ଦ୍ୱୀପାଞ୍ଚଳ ରହିଛି, 5 ପଞ୍ଚାୟତ ଯେଉଁ ରହିଛି, 5 ପଞ୍ଚାୟତ ଯେଉଁ ଆଇତପୁର, କରିଲପାଟଣା ଏବଂ ଜଳପକ ଯେଉଁ ରହିଛି, 5 ପଞ୍ଚାୟତର ସାଧାରଣ ଜନତା ସବୁ ସମୟରେ ହଇରାଣ ହରକତ ହୁଅନ୍ତି, କାରଣ ବନ୍ୟା ଜଳ ଆସିଲେ ଯେଉଁ ରହିଛି ଚିତ୍ରପତଳା ନଦୀ ରହିଛି, ଲୁଣା କରାଣ୍ଡିଆର ନଦୀ ରହିଛି, ସେ ନଦୀର ପାଣି ଆସିଲେ ସିଧାସଳଖ ଭରପୁର, କାରଣ ସେଠି ତଳିଆ ଅଞ୍ଚଳ ରହିଛି, ଯାହା ପାଇଁ ସେମାନଙ୍କୁ ଦ୍ୱୀପାଞ୍ଚଳ ଅଞ୍ଚଳ ବୋଲି କୁହାଯାଉଛି। ତେବେ ଅନ୍ୟପକ୍ଷରେ ଯଦି କହିବା ପାଟକୁରା ଅଞ୍ଚଳ ତେଣ୍ଡାକୁଡ଼ାଠୁ ଆରମ୍ଭ କରି ସିଧାସଳଖ ଯଦି କହିବା ଆମେ ପାଇକ
ଅମ୍ବିକା ନଦୀ ତଟବର୍ତ୍ତୀ ଅଞ୍ଚଳ ଅଶୃଙ୍ଖଳା ଜ୍ୱର କଥା କହିବା, ସେହି ଯେଉଁ ଜ୍ୱର ଦେଇ ପାଣି ଆସେ ସେ ପାଣି ଆଫେକ୍ଟ କରେ ବେଶୀ କରି ବିଶେଷ କରି ମହାକଳପଡ଼ା ଅଞ୍ଚଳ, ମହାକଳପଡ଼ା ବ୍ଲକର ମାସାଘାଇର କିଛି ପଞ୍ଚାୟତ ମଧ୍ୟ ଏହା କ୍ଷୟକ୍ଷତି ଘଟାଇଥାଏ। ତେବେ ଏଇ ସମାନ ସ୍ଥିତି ଯଦି କହିବା ଦୁଇଟି ସୁଇଚ୍ ଗେଟ୍ ରହିଛି, ଯେ ଦୁଇଟି ସୁଇଚ୍ ଗେଟ୍ ବର୍ତ୍ତମାନ ସୁଦ୍ଧା ପାଣି ନିଷ୍କାସନ ଯଦି ଦୁଇଟି ସୁଇଚ୍ ଗେଟ୍ ସିଧାସଳଖ ଖୋଲି ଦିଆଯାଏ ଅତ୍ୟଧିକ ଗାଁକୁ ପାଣି ମଧ୍ୟ ପଶିଯିବାର ସମ୍ଭାବନା ରହିଛି। ସେ ନେଇ ଜଳସମ୍ପଦ ବିଭାଗରୁ ମଧ୍ୟ ସମସ୍ୟା କେତେ ବର୍ଷ ଧରି ସେଠାରେ ଲାଗି ରହୁଛି ଏବଂ ବିଶେଷ ଭାବରେ ଜଳସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ କାହିଁକି ଏ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି? ଦେଖନ୍ତୁ, ଏ ସମସ୍ୟା ଦୀର୍ଘ ବର୍ଷର ଧରି ଯଦି କହିବା ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ସମସ୍ୟା ରହିଛି। ତେବେ ସେହି ସମସ୍ୟା ସେହି ସ୍ଥିତି ସମାନ ରହିଛି, କାରଣ ଅନେକ ସମୟରେ ଆମେ ଦେଖିଛେ ଯଦି କହିବା ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟ ସଚିବଠୁ ଆରମ୍ଭ କରି ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ଅନେକ ସମସ୍ୟାକୁ ନେଇ ସାଧାରଣ ଜନତା ସ୍ୱର ଉଠାଇଛନ୍ତି, ଅନେକ ଅଭିଯୋଗ ଆସିଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ସେ ଅଭିଯୋଗର ସମାଧାନ ହୋଇପାରୁନି, ଯାହାଫଳରେ ଚାଷୀ ପ୍ରତିବର୍ଷ ଋଣ କରଜ କରିକି ଧାନ ଚାଷ କରୁଛି, ଅନ୍ୟପକ୍ଷରେ କହିବା ସେ ମଧ୍ୟ କ୍ଷୟକ୍ଷତି ଘଟୁଛି, ଯାହାଫଳରେ ତାହା ନୁହଁ କଚ୍ଚା ଘର ମଧ୍ୟ ପ୍ରଭାବିତ ହେଉଛି, ପାଣିରେ ବୁଡି ରହୁଛି, ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବିଶେଷ ଭାବରେ 25 ପଞ୍ଚାୟତର ଧନଜୀବନକୁ ଏହା ପ୍ରଭାବିତ କରୁଛି ଏବଂ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଲେଙ୍କା, ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଖବର ବାବଦରେ। ଯେମିତି ସ୍ମୃତିଲଗ୍ନା ପରବର୍ତ୍ତୀ ଖବରକୁ ଆସିବା, ପରବର୍ତ୍ତୀ ଖବର ଯାହା ଖବର ରହିଛି, ମଜବୁତ ହେବ ଦ୍ୱିପାକ୍ଷିକ ସମ୍ପର୍କ। ଯେଉଁଭଳି ଭାବେ ବାଇଡେନ୍ଙ୍କୁ ଭେଟିଛନ୍ତି ମୋଦି, ତେଣୁ କୁହାଯାଉଛି ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେବ, ଆମେରିକା ଭାରତ ମଧ୍ୟରେ ଯେଉଁ ସମ୍ପର୍କ ରହିଛି ସେ ଆହୁରି ସୁଦୃଢ଼ ହେବ। ବିଶ୍ୱର ଦୁଇ ବୃହତ୍ ଗଣତନ୍ତ୍ର ନିଜ ସମ୍ବନ୍ଧକୁ ଦୃଢ଼ ଓ ନିବିଡ଼ ଘନିଷ୍ଠ କରିବାକୁ ଯାଉଛନ୍ତି ବୋଲି ଏକଥା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ବିଭିନ୍ନ ଖବରକାଗଜ ଖବରକୁ ବିଭିନ୍ନ ଢଙ୍ଗରେ ପରିବେଷଣ କରିଛନ୍ତି। ହାରିସ୍କୁ ମୋଦିଙ୍କ ଉପହାର, ହାରିସ୍କୁ ମଧ୍ୟ କମଲା ହାରିସ୍କୁ ମଧ୍ୟ ମୋଦି ଭେଟିଛନ୍ତି। ଚାଇନାକୁ ଚେକ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ଆଲୋଚନା କରିବା ଆମ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ଗଗନ, ବାଇଡେନ୍ଙ୍କୁ ମୋଦି ଭେଟିବା ପରେ ଏବଂ କୁହାଯାଉଛି ଯେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେବ ଏବଂ ଚାଇନାକୁ କେମିତି ଚେକ୍ ଦିଆଯିବ ଏନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି, ଏକଥା କୁହାଯାଇପାରେ? ଦେଖନ୍ତୁ, ନିଶ୍ଚିତ ଭାବେ ନିବେଦିତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଏ ସପ୍ତମ ଗସ୍ତ। ଯଦି ପ୍ରଧାନମନ୍ତ୍ରୀ 2014ରୁ 2021 ପର୍ଯ୍ୟନ୍ତ ଦେଖିବେ, ତେବେ ସବୁଠୁ ଅଧିକ ଗସ୍ତ ସେ ଆମେରିକାକୁ ହିଁ କରିଛନ୍ତି ଏବଂ ଯେତେବେଳେ ସେଠି ଗଭର୍ଣ୍ଣମେଣ୍ଟ ଚେଞ୍ଜେସ୍ ହେଇଛି, ପ୍ରଥମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିଲା ବାଇଡେନ୍ଙ୍କର, ତାଙ୍କ ସହିତ କିଭଳି ଭାବେ ପୁରୁଣା ସମ୍ପର୍କକୁ ଆହୁରି ମଜବୁତ କରାଯାଇପାରିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ଲଗାତାର ଭାବେ ଜୟଶଙ୍କର ଆମେରିକା ଗସ୍ତ କରୁଥିଲେ, ବିଭିନ୍ନ ସମ୍ମିଳନୀରେ ଯୋଗ ଦେଉଥିଲେ ଏବଂ କୋଭିଡ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ଲାନିଂ କରିଥିଲେ ଯିବା ପାଇଁ, ବର୍ତ୍ତମାନ ଗଲେ ଏବଂ ତାଙ୍କ ସହିତ ଆଲୋଚନା କଲେ। ତେବେ ନିଶ୍ଚିତ ଭାବେ ଯୋଉ ଅନେକ ଗୁଡିଏ ଇଣ୍ଟରନ୍ୟାସନାଲ ଇସ୍ୟୁ ରହିଛି, ଯୋଉଟାକି ଆମେ ଗ୍ଲୋବାଲ ଇସ୍ୟୁ ବୋଲି ମଧ୍ୟ କହୁଛୁ, ତା ସାଇବର ଥ୍ରେଟ୍ ହେଇପାରେ, ଆଣ୍ଟି ବଡ ଟେରୋରିଷ୍ଟ ଥ୍ରେଟ୍ ହେଇପାରେ ଏବଂ ଟେକ୍ନୋଲୋଜିର ଯୋଉ ଆଗକୁ ଦୁରୁପଯୋଗ ଯେଭଳି ଭାବରେ ଟେରୋରିଷ୍ଟ ସଂଗଠନ ମାନେ କରୁଛନ୍ତି, ତା ସାଟେଲାଇଟ୍ ହଉ ଡ୍ରୋନ୍ ହଉ, ତେଣୁ ଇଏ ସବୁ ପ୍ରସଙ୍ଗରେ କୋଉଠି ନା କୋଉଠି ଉଭୟ ନେତା ଆଲୋଚନା କରିଛନ୍ତି। କାହିଁକିନା ବିଶ୍ୱକୁ କଣ୍ଟ୍ରୋଲ କରିବାରେ ଆମେରିକାର ଭୂମିକା ଯେତିକି ରହୁଛି, ଭାରତର ମଧ୍ୟ ଭୂମିକା କୌଣସି କ୍ଷେତ୍ରରେ କମ୍ ନାହିଁ। ବର୍ତ୍ତମାନ ପରିସ୍ଥିତି ଯଦି ଦେଖିବେ, ତେଣୁ ଭାରତ ମଧ୍ୟ ବିଶ୍ୱ ସମୁଦାୟ ପାଇଁ ସବୁଠୁ ଗୋଟେ ବଡ଼ ମାର୍କେଟ, ଅଷ୍ଟ୍ରେଲିଆ ହଉ, ଚୀନ ହଉ, ଆମେରିକା ହଉ, ଜାପାନ ହଉ, ସମସ୍ତଙ୍କ ପାଇଁ ଭାରତ ମଧ୍ୟ ଗୋଟେ ବଡ଼ ମାର୍କେଟ। ତେଣୁ ଭାରତ ସହିତ ବର୍ତ୍ତମାନ ପରିସ୍ଥିତିରେ କେହି ବି ସମ୍ପର୍କ ଖରାପ କରିବା ପାଇଁ ଚାହୁଁନାହାନ୍ତି, ତେଣୁ ୟାର କୋଉଠି ନା କୋଉଠି ଫାଇଦା ପ୍ରଧାନମନ୍ତ୍ରୀ ନେଉଛନ୍ତି ଏବଂ ଭାରତ ପ୍ରତି ଯାହା ଆବଶ୍ୟକ ରହିଛି ସେ ପ୍ରୋଜେକ୍ଟ ଗୁଡିକୁ କିଭଳି ଭାବେ ଆଗକୁ ନିଆଯାଇପାରିବ, ଭାରତ ପ୍ରତି ଯୋଉ ଜାଗାରେ ଲାକୁନା ରହିଯାଉଛି ବା ଯୋଉଠି ଟେରୋରିଷ୍ଟ ଥ୍ରେଟ୍ ରହୁଛି, ତେଣୁ ତାକୁ କିଭଳି ଭାବେ ବିଶ୍ୱ ସମୁଦାୟ ପ୍ରତି ମଧ୍ୟ ଆକୃଷ୍ଟ କରାଯାଇପାରିବ, ଏଇ ସବୁ ଏଜେଣ୍ଡା ନେଇକି ପ୍ରଧାନମନ୍ତ୍ରୀ ଆଗକୁ ବଢୁଛନ୍ତି। ଗତକାଲି ମଧ୍ୟ ଆଲୋଚନାରେ ଆମେ ଦେଖିଲେ ଯେ ଭାରତର ଯୋଉ 5G ସାଟେଲାଇଟ୍ କଥା କୁହନ୍ତୁ ବା ଯୋଉ ଇଣ୍ଟରନ୍ୟାସନାଲ ବର୍ଡର ଇସ୍ୟୁ କଥା କୁହନ୍ତୁ, ଭାରତ ପ୍ରଶାନ୍ତ ସାଗର ମହାଦେଶରେ ଯୋଉ ଲଗାତାର ଭାବେ ଅଷ୍ଟ୍ରେଲିଆ, ଜାପାନ, ଚୀନ ସହିତ ଯୋଉ ସ୍ଥିତି ଖରାପ ରହିଛି, ତେଣୁ ତାର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛନ୍ତି। ସିଧାସଳଖ ଭାରତ ବିଶ୍ୱ ସମୁଦାୟ ହ୍ୱାଇଟ୍ ହାଉସରେ ଉଭୟ ନେତାଙ୍କ ମଧ୍ୟରେ ଯେତେବେଳେ ଆଲୋଚନା ହୋଇଥିଲା, ବିଶେଷ କରି ଆତଙ୍କବାଦ, ଆଫଗାନିସ୍ତାନର ସମସ୍ୟା ଏବଂ କୋଭିଡ ପ୍ରଭାବିତ ଅର୍ଥନୀତିର ପୁନରୁଦ୍ଧାର ବିଭିନ୍ନ ପ୍ରସଙ୍ଗ ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା ଏବଂ ନିହାତି ଏଥିରୁ ଗୋଟେ ଭଲ ନିଷ୍କର୍ଷ ମଧ୍ୟ ବାହାରି ପାରିଥିବା ଏବଂ ଚାଇନାକୁ କେମିତି ଚେକ୍ ଦିଆଯିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଏ ବାବଦରେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କରୋନାଠୁ ନେଇ କ୍ଲାଇମେଟ୍ ଚେଞ୍ଜ, ଏ ସବୁ ଦିଗରେ ଏକାଠି କାମ କରିବା ସମସ୍ତଙ୍କ ପାଇଁ, ବିଶ୍ୱ ପାଇଁ ଏକ ଭଲ ଖବର ବୋଲି କହିପାରିବା। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା, ରାସ୍ତା ପାଇଁ ଜମ ଯନ୍ତ୍ରଣା ଭୋଗୁଛନ୍ତି ଖଣି ଅଞ୍ଚଳବାସୀ। ଆପଣ ଚିନ୍ତା କରନ୍ତୁ, ଖଣି ଅଞ୍ଚଳରେ
सरकार केते राजस्व आदाय करुछंती किंतु से अंचल रे मौलिक सुविधा जहाँ रास्ताघाट स्वास्थ्य शिक्षा ए प्रति सरकार गुरुत्व देबा सरकारंकर हेउछि प्राथमिकता एवं लोकंकर हक मध्य किंतु जोड़ा कथा चिंता करंतु जोड़ा सहर भितरे थिबा बिजु राज्य राजपथ दुईर अवस्था केते शोचनीय होई पड़िछि भारी जन चलचल अव्याहत रहिछि एवं रास्ताटी मरण जनता पलटिछि रणाशाल थारु बांश पाणी विशेषकर ये जो 5 किलोमीटर रास्ता रहुछि आंठुए लेखा गार्ड होइथिबा देखिबाकु मिलुछि जोठि अनवरत पानी मध्य जमी रहुछि जिबा आसिबारे घोर असुविधार सम्मुखीन होउछन्ति लोकमाने एभळि कि ए रास्ता दे पादचला बाटोटी जिबा मध्य असंभव होइ पडिछि मास्टर सरिनम ए बाबदरे अधिक सूचना पई हमर रिपोर्टर आम सहित जोड़ी होइछन्ति लोक प्रतिनिधि कुहन्तु कि प्रशासनिक अधिकारी एमानकर दृष्टि पडो नाही कि मास्टर सरिनम कारण ये होउछि खणि खदान अंचल ए अंचल रे सरकार केते टंका आय करुछन्ति राजस्व पाउछन्ति एभळि एक क्षेत्र रे लोकमाने प्राथमिक सुविधा जहाँ प्रायोरिटी भल रास्ता टी पाइबार हकदार नुहन्ति निहाती भाव में देखु ये जो केन्दुझर जिलार जो रणशाला ठाकुर जो बांसपाणी पर्यंत जो रास्ता 5 किलोमीटर रास्ता ये रास्ता उपरे ठीक गोटे गोटे आमर गोटे सरकार घोषणा करते गोटे फ्लाईओवर तैयारी कारण जो आमर जो ट्राफिक से बहुत जाम हो जाए जो आयरन गाड़ी आसे से जो ट्राफिक को आभेड करवाई से सहरवासी के इतने सब ये जो अफेक्ट होरवासी प्रति जो मन कर मेडिकल को आसी ब्लॉक ऑफिस अच्छी तेणु अभेड करने आपर गोटे से गोटे गोटे योजना करते गोटे हूँ जो फ्लाईओवर तैयारी दीर्घ 5 किलोमीटर पर गोटे फ्लाईओवर तैयारी हे कि फ्लाईओवरटा एत मंथरगति होब प्रशासन तरफ रू जो सैड्रे जो आम जो डायवर्सन रोड रोचे ताकू भी मरामती करूना जहाँ कि फ्लाईओवर काम चली भी मंथरगति में डायवर्सन रोड जो आम अच्छी बर नतीयारी करी सरकार लगे खाली केमती जो रोड साइड रे जो अच्छे घर गुड़ाक तो भांगापी कारण हूँ जो जबरदखल भांगापुर रास्ता को ताब कि से जो भांगार लगी जो तार जो घर ये पड़ी मट्टी पड़ू सी खाल से खाल धीरे धीरे अधिक खाल हो बर्षा दिन आसला बेलू से बड़े गाड़ी जाऊँच से बड़े डंपर जाऊँच लोडेड ट्रक जाऊँच आईरन बोझ गाड़ी जाऊँच जो जी खाल अच्छी खाल आहरी बढ़िया लगी फल लोक मैंने जो भाई जो छोट छोटा सेतु निर्माण कथा कहतु रास्ता तैयारी कथा कहतु ये सब सरकार बर्षा दिन हेले मन पड़े एवं जिते बर्षा दिन हुए ये अवस्था आहुरी शोचनीय हो पड़े लोक मैंने साधारण जमी जातायात करती आहुरी अधिक प्रभावित होता देखा मिले बहुत बहुत धन्यवाद मास्टर सरिनम आम रिपोर्टर अधिक सूचना दूसरे खबर बाबद परवर्त गुरुत्वपूर्ण प्रसंग रही बात्या बात्या बाबद आलोचना स्मृतिलग्न बात्या भय जो भाई भाव जहाँ संचार होय संचार होत्या को नहीं कहीं प्रत वर्ष आप देखिए अक्टोबर मस रे विशेषकर बात्यार संभावना रही थाए प्रत वर्ष राज्यवासी यहाँ सामना करु बोधुए टे अक्टोबर मस आरंभ पूर्व बात्या कथ कौन एत बड़ बात्या नुए भयभीत होवार कौन से आशंका ना विभिन्न खबरकगज खबर आसूरी आउ आईएमटी डीजी मृत्युंजय महापात्र जहाँ कही जे जो गुलाब जो बात्यार ना रही गुलाब जे गंजाम रंगेल लुंडार स्थलभाग छुईब एवं 70-90 किलोमीटर पवन आशंका रही रविवार छोट बात्या माड़ हम आंध्र उपकूल अर्थात आसंता काली संध्यारे यह आंध्र उपकूल में माड़ हम किंतु सेते प्रभाव रही स्थलभाग छुईला बेलू पवन रेग 70-90 किलोमीटर रबद आलोचना करवा आम प्रतिनिधि स्वप्नांजलि महांति आम सहित जोड़ स्वप्ना बात्या को नहीं वर्तमान राज्यवासी मनरे भय कौन बाबद सूचना देवाक चाहिए कहीं जो मैंने देखुवे नि भय सृष्टि हवा स्वाभाविक कहीं प्रत वर्ष समस्त को दुर्विपाक को सामना करवाक पड़ी ए जो बात्या गुलाब आसूरी कौन ओडिशा पर यार प्रभाव रण पापाग विशेषज्ञ मत रखुंटे ये जो स्थलभाग छुईब पवन रेग केमती रोक क्यों क्यों जिला प्रभावित होब डिटेल्स कहतु निहाती भाव निवेदिता जो बात्या गुलाब रो कथा सामना को आसुची वर्तमान 26 तारीख अर्थात आसंता काली संध्या सुधा यह ओडिशा जो गंजाम जिला रही रंगेई लुंडा चिकिटी मध्य भाग स्थल भाग छुई पारे बोली जहां आशंका करा जाउची जहां आकलन मध्य आंचलिक पानीपाक केन्द्र करा जाउची एवं संध्या सुधा आसंता संध्या सुधा यह ओडिशा उपकूलवर्ती जो अंचल रही तार तमाम अंचल रे वर्षा रो मध्य संभावना रही जो बात्या आसुची गुलाब आसुची
ତାକୁ ନେଇ ସମସ୍ତେ ବର୍ତ୍ତମାନ କୋଟି ନା କୋଟି ଆଶା ଆଶଙ୍କା ରହିଛି ଏବଂ ଭୟଭୀତ ମଧ୍ୟ ଅଛନ୍ତି ରାଜ୍ୟବାସୀ, କାହିଁକିନା ଓଡ଼ିଶା ଅନେକ ଦୁର୍ବିପାକକୁ ସମ୍ମୁଖୀନ କରିଛି ଏବଂ ବର୍ତ୍ତମାନ କରୋନାକୁ ମଧ୍ୟ ସମ୍ମୁଖୀନ କରିଛି। ଗତ ଯଦି ରିପୋର୍ଟ ଦେଖିବା ତାହେଲେ ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି। ଇଏ ଅବପାତ୍ର ରୂପ ଆସନ୍ତା ଆଜି ନେଇ କ୍ଷମା କରିବା ଆଜି ଇଏ ଅବପାତ୍ର ରୂପ ନେଇଛି ଏବଂ ଧୀରେ ଧୀରେ ବର୍ଷା ବଢ଼ିବ। ଏହାର ପ୍ରଭାବରେ ଯଦିଓ ଓଡ଼ିଶାକୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ନିବେଦିତା, କାହିଁକିନା ଓଡ଼ିଶାରେ ସେତେଟା ବାତ୍ୟାର ରୂପ ଗୁଲାବ ନେବ ନାହିଁ ବୋଲି ଆଶଙ୍କା କରାଯାଉଛି, କିନ୍ତୁ ଏହାର ପ୍ରଭାବରେ 70-90 କିଲୋମିଟର ପର୍ଯ୍ୟନ୍ତ ବେଗରେ ବର୍ଷା ରହିବ ଏବଂ ପବନର ବେଗ 70-90 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 25 ତାରିଖ ଅର୍ଥାତ୍ ଶନିବାର ଦିନ ଲଘୁଚାପର ଅବପାତ ରୂପ ନେଇଛି ଏବଂ ଆସନ୍ତାକାଲି ଆନ୍ଧ୍ରପ୍ରଦେଶର ସିକାକୁଲମ୍ଠାରେ ଇଏ ସ୍ଥଳଭାଗ ଛୁଇଁବ ବୋଲି ଅପରାହ୍ନଠୁ ସନ୍ଧ୍ୟା ସମୟ ଭିତରେ ସନ୍ଧ୍ୟା 5:30 ସୁଦ୍ଧା ଏହା ସିକାକୁଲମ୍ଠାରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ଅର୍ଥାତ୍ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, ନୟାଗଡ଼, ପୁରୀ ଇଏ ତମାମ ଅଞ୍ଚଳରେ ପବନର ବେଗ 70-90 ରହିବ। ଯଦି ଓଡ଼ିଶା ପ୍ରତି ସେତିକି ବିପଦ ନାହିଁ, କିନ୍ତୁ କୋଉଠି ନା କୋଉଠି ଯୋଉ ଜିଲ୍ଲା ଗୁଡ଼ିକ ରହିଛି ପାଖାପାଖି ଆପଣ ଦେଖିବେ, ଯଦି 4 ଜିଲ୍ଲାକୁ ରେଡ୍ ଏବଂ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଭୟ ନାହିଁ ତା ମାନେ ନୁହେଁ ଆମେ ଏହାକୁ ବେଖାତିର କରିବା, ଖ୍ୟାମଖ୍ୟାଲି ଭାବେ ନେବା, କିନ୍ତୁ ସଚେତନ ରହିବା ଆବଶ୍ୟକତା ରହିଛି ଏବଂ ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ପ୍ରଶାସନ ମଧ୍ୟ ୟା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ମଧ୍ୟ କରିସାରିଲେଣି, ପ୍ରଶାସନ ମଧ୍ୟ ସଜାଗ ଅଛି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ମହାନ୍ତି, ଆମ ଭୁବନେଶ୍ୱର ରିପୋର୍ଟର ବାତ୍ୟା ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ତେବେ ସମୟ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଫେରିବା ସତେଜ ସକାଳକୁ, ଦେଖିବା କ'ଣ ରହିଛି ଆଜିର ଗୁରୁତ୍ୱପୂର୍ଣ୍ଣ ହେଡ୍‌ଲାଇନ୍ସ। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସାକ୍ଷାତ, ଗଣତନ୍ତ୍ରର ମୂଲ୍ୟବୋଧ ରକ୍ଷା ପାଇଁ ଦୁଇ ଦେଶ ପ୍ରତିବଦ୍ଧ ଥିବା ନେଇ କହିଲେ ମୋଦି ବାଇଡେନ୍। କୋଭିଡ୍, କ୍ୱାଡ୍, କ୍ଲାଇମେଟ୍ ପ୍ରସଙ୍ଗକୁ ନେଇ କଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କ୍ୱାଡ୍ ବୈଠକରେ ଏକାଠି ହେଲେ 4 ରାଷ୍ଟ୍ର ମୁଖ୍ୟ, ହିନ୍ଦ ପ୍ରଶାନ୍ତ ମହାସାଗରରେ ସହଯୋଗ ବଢ଼ାଇବା କ୍ଷେତ୍ରରେ ହେଲା ଆଲୋଚନା। ବିଶ୍ୱ ଶାନ୍ତି ଓ ସମୃଦ୍ଧି ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଲବିଦା ଅରିନ୍ଦମ, ପଞ୍ଚଭୂତରେ ବିଲୀନ ହେଲା ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ପାର୍ଥିବ ଶରୀର। କେନ୍ଦୁଝର ଜିଲ୍ଲା ପୈତୃକ ଗାଁ ରାଇକଳାରେ ଶୋକାକୁଳ ପରିବେଶ, କାଲି ଓଡ୍ରା ବୋଟ୍ ଦୁର୍ଘଟଣାରେ ହୋଇଲା ମୃତ୍ୟୁ। ମୁଣ୍ଡଳି ବ୍ୟାରେଜରେ ଫସିଥିବା ହାତୀର ବିଳୁରୀ ପତ୍ତା, କାଲି ବିଳମ୍ବିତ ରାତିରେ ହାତୀର ଅବସ୍ଥିତି ନେଇ ଭିଡିଓ, ଓଡ୍ରା ପକ୍ଷରୁ ଜାରି ରହିଛି ଅପରେସନ। ଗଭୀର ଅବପାତର ରୂପ ନେଲା ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, 26 ତାରିଖ ସନ୍ଧ୍ୟାରେ ଛୁଇଁପାରେ ସ୍ଥଳଭାଗ, ପ୍ରବଳ ବର୍ଷା ସମ୍ଭାବନା, ବନ୍ୟା ସ୍ଥିତି, ଭୂସ୍ଖଳନ ନେଇ ଜିଲ୍ଲାପାଳଙ୍କ ସହ କଥା ହେଲେ ଏସ୍ଆର୍ସି। କଳାହାଣ୍ଡିରେ ବେଡାଲ ଖମନ ଜଙ୍ଗଲରେ ମାଇ ହାତୀର ମୃତ୍ୟୁ, କାରଣ ଅସ୍ପଷ୍ଟ, ଘଟଣାସ୍ଥଳରେ ବନ ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗର ତଦନ୍ତ ଆରମ୍ଭ। ପ୍ରକାଶ ପାଇଲା ୟୁପିଏସ୍ସି ପରୀକ୍ଷା ଫଳ 2020। ଶୁଭମ କୁମାର ଆଏସ୍ ଟପର, ମୋଟ 761 କୃତକାର୍ଯ୍ୟ। ଆଏସ୍ ଫାଇନାଲ ପରୀକ୍ଷାରେ 180 ଜଣ ଉତ୍ତୀର୍ଣ୍ଣ, ଆଇପିଏସ୍ରେ 200, ଆଇଏଫ୍ଏସ୍ ପାଇଁ 36 ଜଣ ଉତ୍ତୀର୍ଣ୍ଣ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ନଜର ପକାଇବା। ନରାଜ ନିକଟରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ଆପଣ ଜାଣିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ର ଯିଏ ଡ୍ରାଇଭର ରହିଥିଲେ, ଗତକାଲିଠାରୁ ତାଙ୍କର ପତ୍ତା ମିଳୁନଥିଲା। ତାଙ୍କର ନାଁ ଥିଲା ସୀତାକାନ୍ତ ମୁର୍ମୁ। ନରାଜ ନିକଟରୁ ଏକ ମୃତଦେହ ଉଦ୍ଧାର କରାଯାଉଛି ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁ ଟିମ୍ ଗତକାଲି ଉଦ୍ଧାର କାର୍ଯ୍ୟରେ ଲାଗିଥିଲା, ସନ୍ଧ୍ୟା ହେବା ପରେ ସେ ଟିମ୍ ଫେରି ଆସିଥିଲା। ଆଜି ସକାଳୁ ପୁଣି ଥରେ ଏ ଉଦ୍ଧାର କାର୍ଯ୍ୟ ବା ସନ୍ଧାନ ଆରମ୍ଭ ହୋଇଥିଲା। କେଉଁଠି ମିଳିବ କି ତାଙ୍କର ପତ୍ତା, ଗତକାଲିଠାରୁ ମିଳିନଥିଲା, ଆଜି କୌଣସି ଖୋଜ ଖବର ମିଳିବ କି, ଏ ଆଶଙ୍କା ଭିତରେ, ଏ ସମ୍ଭାବନା ଭିତରେ ସକାଳୁ ଆଜି ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ନିଖୋଜ ଓଡ୍ରାଫ୍ ଯବାନ ସୀତାରାମଙ୍କର ମୃତଦେହ, ଏହା ସନ୍ଦେହ କରାଯାଉଛି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସୀତାରାମ ମୁର୍ମୁ ତାଙ୍କର ନାଁ ଥିଲା, ଯିଏ ଓଡ୍ରାଫ୍ ଟିମ୍ର
ବରିଷ୍ଠ ଡ୍ରାଇଭର ରହିଥିଲେ ଯାହାଙ୍କର ପତ୍ତା ଗତକାଲିଠାରୁ ମିଳୁନଥିଲା ଏବଂ ଯୁବ ସାମ୍ବାଦିକ ଗତକାଲି ଯେଭଳି ଭାବରେ ମୃତ୍ୟୁବରଣ କରିଥିଲେ ଶୋକାକୁଳ ପରିବେଶ ଭିତରେ ଆଉ ଏକ ମୃତ୍ୟୁ ଖବର ସାମ୍ନାକୁ ନ ଆସୁ ଖୋଜାଖୋଜି ଆରମ୍ଭ ହୋଇଥିଲା ସତ କିନ୍ତୁ ଲଗାତାର ଭାବରେ ଘଣ୍ଟା ଘଣ୍ଟା ଧରି ଖୋଜିବା ପରେ ମଧ୍ୟ ସନ୍ଧ୍ୟାରେ ଫେରି ଆସିଥିଲା ଟିମ୍ ଏବଂ ଆଜି ସକାଳୁ ପୁଣି ଥରେ ଉଦ୍ଧାର କାମ ଆରମ୍ଭ ହୋଇଥିଲା ବାବଦରେ ଅଧିକ ସୂଚନା ପାଇଁ ସୁଶାନ୍ତ ସହ ଆମ ଆଠଗଡ଼ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୁଶାନ୍ତ କିଛି ସୂଚନା ମିଳିପାରୁଛି ଏନ୍ଡିଆର୍ଏଫ୍ ଟିମ୍ ସହିତ ଯିଏ ମୃତଦେହ ଯାହାର ଉଦ୍ଧାର କରାଯାଇଛି ସିଏ ସୀତାରାମ ମୁର୍ମୁ କି ସୁଲଗ୍ନା ଆମେ ଯଦି କହିବା ଯୋଉ ଆମ ମୁଣ୍ଡଳୀ ପାଖରେ ବର୍ତ୍ତମାନ ଯୋଉ ଏନ୍ଡିଆର୍ଏଫ୍ ଟିମ୍ର ଚାରୋଟି ସ୍ଥାନରେ ଖୋଜାଖୋଜି ଜାରି ରଖିଥିଲେ ଏନ୍ଡିଆର୍ଏଫ୍ ଟିମ୍ ଆଠଟି ଭାଗରେ ବିଭକ୍ତ ହୋଇ ବର୍ତ୍ତମାନ ଯାହା ତାଜା ସୂଚନା ଆସୁଛି ନରାଜ ବ୍ୟାରେଜ୍ ନିକଟରୁ ଏକ ମୃତଦେହକୁ ଠାବ କରାଯାଇଛି କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ସେ ସେଇ ମୃତଦେହଟି ଯବାନ ସୀତାରାମ ମୁର୍ମୁଙ୍କର ବୋଲି କିନ୍ତୁ ଯାହା ତାଙ୍କର ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ସେଥିରୁ କିଛି ଅଂଶ ମିଶୁଥିବା ବେଳେ ସନ୍ଦେହ କରାଯାଉଛି ଏଇ ଡେଡ୍ ବଡିଟି ସୀତାରାମ ମୁର୍ମୁଙ୍କ ହୋଇଥାଇପାରେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ ଏଇ ଡେଡ୍ ବଡିଟି ସୀତାରାମ ମୁର୍ମୁଙ୍କର ବୋଲି ଏପର୍ଯ୍ୟନ୍ତ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ସେଇ ଡେଡ୍ ବଡିକୁ ଜବତ କରିବା ସହ ଅନ୍ୟ ଜାଗାରେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି ସୁଲଗ୍ନା ନିଶ୍ଚିତ ଭାବରେ ସୁଶାନ୍ତ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଗତକାଲି ସମସ୍ତଙ୍କୁ ନିର୍ବାକ କରିଦେଇଥିଲା କିନ୍ତୁ ଯେଉଁ ପୋଷାକ ସେ ପରିଧାନ କରିଛନ୍ତି ଯେଉଁ ମୃତଦେହଟି ମିଳିଛି ସେଥିରୁ କିଛି ମିଶୁଛି କି ଓଡ୍ରାଫ୍ ଟିମ୍ର ଯେଉଁ ରହିଥିଲା ଡ୍ରେସ୍ କୋଡ୍ ସେ ତା ସହିତ କିଛି ମିଶୁଛି କି ଏବଂ କିଭଳି ଅବସ୍ଥାରେ ମୃତଦେହଟି ଉଦ୍ଧାର କରାଯାଇଛି ହଁ ଦେଖନ୍ତୁ ଆମେ ଯଦି କହିବା ଯେଉଁ ମୁଣ୍ଡଳୀ ନିକଟରେ ଆମେ ଅଛୁ ସେଠାରେ ଏନ୍ଡିଆର୍ଏଫ୍ ଟିମ୍ରେ ମଧ୍ୟ ଉପସ୍ଥିତ ଅଛନ୍ତି ସେଠାରେ ତାଙ୍କର ଯେଉଁ ସାଥୀ ଯବାନ ଜଣେ ରହିଥିଲେ ଓଡ୍ରାଫ୍ର ତାଙ୍କର ସୀତାରାମଙ୍କର ସାଥୀ ଯବାନ ସିଏ ଆମ ନିକଟକୁ ଆସିଥିଲେ ସିଏ ଆମକୁ ଯାହା ସୂଚନା ଦେଇଛନ୍ତି ସିଏ ଯେଉଁ ଡ୍ରେସ୍ କୋଡ୍ ପିନ୍ଧିଛନ୍ତି ଯେଉଁ ହାଫ୍ ପ୍ୟାଣ୍ଟ ନାଲି କଲର୍ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ସେ ଡ୍ରେସ୍ଟି ହେଉଛି ଓଡ୍ରାଫ୍ ଟିମ୍ଙ୍କର କିନ୍ତୁ ସୁଶାନ୍ତ ଆପଣ ଆପଣ ଖବର ଉପରେ ନଜର ରଖନ୍ତୁ ଏବଂ ସ୍ପଷ୍ଟ ହେବ ଘଟଣା ଧୀରେ ଧୀରେ ବର୍ତ୍ତମାନ ସନ୍ଦେହ ଦୃଢ଼ୀଭୂତ ହେଉଛି ଯେ ଇଏ ହେଉଛନ୍ତି ସୀତାରାମ ମୁର୍ମୁ କିନ୍ତୁ ଯେତେ ପର୍ଯ୍ୟନ୍ତ ଆସ୍ୟୁର୍ଡ ଖବର ସାମ୍ନାକୁ ନ ଆସିଛି ଆମେ ତାହା ଉପସ୍ଥାପନ କରିପାରିବା ନାହିଁ ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ସୁଶାନ୍ତ ଆମ ଆଠଗଡ଼ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେମିତି ସ୍ମୃତିଲଗ୍ନ ଏ ଦୁଃଖଦ ଖବର ଭିତରେ ସବୁକିଛିକି ତ ଭୁଲିବାକୁ ପଡ଼ିବ କାହିଁକିନା ବିଧିର ବିଧାନ ଯାହା ଲେଖାଥିବ ତାହା ହିଁ ଘଟିବ ବୋଧହୁଏ କେହି ଆଶା କରିନଥିବେ ଗତକାଲି ଏମିତି କିଛି ଇନ୍ସିଡେଣ୍ଟ ଘଟିବ ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଆଶା କରିବା ବୋଧହୁଏ ସେ ସୀତାରାମଙ୍କର ନହେଇଥାଉ ସେ ସୁରକ୍ଷିତ ଥାଆନ୍ତୁ କିନ୍ତୁ ଯେତେ ଦୀର୍ଘ ସମୟ ଧରି ଯେହେତୁ ସେ ନିଖୋଜ ଅଛନ୍ତି କିଛି ବି ହେଇପାରେ ତାକୁ ଏଡ଼ାଯାଇ ନପାରେ ତେବେ ଆମ ସହିତ ଆଜିର ସତେଜ ସକାଳର ଅତିଥି ଅଛନ୍ତି ସବୁଥର ଭଳି ଆଜି ମଧ୍ୟ ଆମ ସହିତ ଜଣେ ଅତିଥି ଅଛନ୍ତି ଆଜିର ସତେଜ ସକାଳର ଯିଏ ଅତିଥି ଅଛନ୍ତି ବାଲେଶ୍ୱରର ଶରତ କୁମାର ଦାସ ସଙ୍ଗୀତ ତାଙ୍କର ନିଶା ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା ଗ୍ରହଣ କରି ମଧ୍ୟ ସଙ୍ଗୀତ ଜଗତରେ ସେ ବେଶ୍ ପରିଚିତ ଏବଂ ଭଜନ ଆଲବମ୍ ସଙ୍ଗୀତରେ ନିଜ କଣ୍ଠର ଯାଦୁ ଦେଖାଇଛନ୍ତି ସମୟ ସହ ତାଳ ମିଶାଇ ସଙ୍ଗୀତକୁ ସାଥୀ କରି ଚାଲିବାର ପ୍ରୟାସ ସେ ଜାରି ରଖିଛନ୍ତି ଆମ ସହିତ ଯୋଡ଼ି ଯାଇଛନ୍ତି ଶରତ କୁମାର ଦାସ ଆଜିର କଣ୍ଠଶିଳ୍ପୀ ଓକେ ଶରତ କୁମାରଙ୍କୁ ସ୍ୱାଗତ କରିବା ଶରତ ଗୁଡ୍ ମର୍ଣ୍ଣିଂ ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ଗୁଡ୍ ମର୍ଣ୍ଣିଂ ଭେରି ଗୁଡ୍ ମର୍ଣ୍ଣିଂ ପ୍ରଥମ କଥା ହେଉଛି ଯେ ଆପଣ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା କରିଛନ୍ତି ସଙ୍ଗୀତ ଜଗତରେ ସଂଘର୍ଷ ଆପଣଙ୍କ ପାଇଁ ଟିକେ ସହଜ ଥିଲା କି ଯେହେତୁ ଆପଣ ସଙ୍ଗୀତର ଗ୍ରାମାରକୁ ବୁଝିଥିଲେ ଯେହେତୁ ଆପଣ ବିଧିବଦ୍ଧ ଭାବରେ କ୍ୱାଲିଫାଏଡ୍ ଥିଲେ ଆଜ୍ଞା ସଙ୍ଗୀତ କୁ ମୁଁ ଛୁଆଟି ବେଳୁ ଅତି ଭଲ ପାଇଥିଲି ତେଣୁ ସମୟକ୍ରମେ ଯେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା 1996 ମୋତେ ବିଧିବଦ୍ଧ ଭାବରେ ମୁଁ ସଙ୍ଗୀତ ଶିକ୍ଷା କରିଥିଲି ଆମର ବାଲେଶ୍ୱରସ୍ଥିତ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ମୋର ପ୍ରଥମ ଗୁରୁ ଥିଲେ ଆମର ସାର୍ କିନ୍ତୁ ବନ୍ଦିତା ଗୋଟିଏ କଥା ଶରତ ବାବୁ ଗୋଟିଏ କଥା ପ୍ରଥମେ ପଚାରିବା ପାଇଁ ଚାହିଁବି ବୋଧେ ଆପଣ ଚଷମା ପ୍ରିୟ ଲୋକ ବା ଆପଣଙ୍କୁ ଚଷମା ପିନ୍ଧିବାକୁ ବହୁତ ଭଲ ଲାଗେ କାରଣ ଯେତେ ସବୁ ଫଟୋ ମୁଁ ଆପଣଙ୍କର ଦେଖୁଛି ଟିଭି ପରଦାରେ ପ୍ରତିଟି ପୋଜ୍ରେ ଆପଣ ଚଷମା ପିନ୍ଧିଛନ୍ତି ଆଜି ବି ଦେଖନ୍ତୁ ଆପଣ ଷ୍ଟୁଡ଼ିଓରେ ଚଷମା ପିନ୍ଧିଛନ୍ତି ଆଜ୍ଞା ଚଷମା ପଛରେ ରହସ୍ୟ ହେଉଛି ଗୋଟେ କଳାକାର ତା ଦୁଃଖଟାକୁ ବୋଧେ ଚଷମା ପଛରେ ଭଲ ଭାବରେ ସେ ଲୁଚେଇକି ଲୋକଙ୍କୁ ଖୁସି ଦେଇପାରେ ଆଚ୍ଛା ଠିକ ଅଛି ଗୋଟେ ସୁନ୍ଦର ଗୀତ ପ୍ରଥମେ ଆପଣଙ୍କଠୁ ଶୁଣିବା ତାପରେ ଆପଣଙ୍କର ଯୋଉ ସଂଘର୍ଷପୂର୍ଣ୍ଣ ଯାତ୍ରା ରହିଛି ସଙ୍ଗୀତର ଯାତ୍ରା ରହିଛି ସେ ବାବଦରେ ଆଉ ଟିକେ କଥା ହେବା କିନ୍ତୁ ସୁନ୍ଦର ଗୀତ ପରେ
ପ୍ରଥମତଃ ମୁଁ ଅକ୍ଷୟ ମହାନ୍ତି ଗୀତ ବହୁତ ଭଲ ପାଏ ଗାଇବା ପାଇଁ, ଏବଂ ସେ ମୋର ଗୁରୁ, ଏବଂ ଭିକାରୀ ଚଳ ବରଙ୍କ ଗୀତ ମଧ୍ୟ ମୋତେ ଭଲ ଲାଗେ। ମୁଁ ଭିକାରୀ ବଳଙ୍କର ଗୋଟେ ଭୋଜନ ଆପଣଙ୍କ ସାମ୍ନାରେ ରଖିବି, ଯେଉଁଟାକି ମୁଁ ସବୁବେଳେ ଷ୍ଟେଜ୍ରେ ପରଫର୍ମ କରେ। ଦେ ରେ କାଳିଆ ଦେ ତୋ ପାଦେ ଶରଣ ଦେ, ତୋ ବଡ଼ ଦାଣ୍ଡରେ ମୋତେ ଯୋଗୀଟିଏ କରିଦେ, ଯୋଗୀଟିଏ କରିଦେ। ଦେ ରେ କାଳିଆ ଦେ ଷାଠିଏ ପଉଟି ଖାଇବିନି ସବୁ, ସରଧା ବାଲିକୁ ବୋଳିବିନି ସବୁ। ଭାବୁଥାଉ ଯଦି ତୁହି ସବୁ ସରିଯିବ ବୋଲି, ତୋ ବଡ଼ ଦାଣ୍ଡରୁ ମୋତେ ଫେରାଇ ତୁ ଦେ ରେ, ଫେରାଇ ତୁ ଦେ। ଦେ ରେ କାଳିଆ ଦେ ବହୁତ ସୁନ୍ଦର ଥିଲା ଶରତ ବାବୁ। ଯେ ନିହାତି ଆଉ ମାନେ ଯେମିତି ଆପଣ ଗୀତ ଗାଉଥିଲେ ଭଜନରୁ ଆପଣ ଆରମ୍ଭ କଲେ, ବିଶେଷ କରି ଆପଣ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କରିନାହାନ୍ତି, କେମିତି ଏତେ ସମ୍ଭବ ହୋଇପାରୁଛି ଏତେ ସୁରିଲା କଣ୍ଠରେ ଆପଣ ଗୀତ ଗାଉଛନ୍ତି? ଯେମିତି ଲାଗୁନି ଯେ ଆପଣ ସଙ୍ଗୀତ ଏତେ ଭଲସେ ଶିଖିନାହାନ୍ତି, ପୁରା ପ୍ରଫେସନାଲ ଭାବରେ ଗୀତ ଗାଉଛନ୍ତି, କେମିତି ସମ୍ଭବ ହୋଇପାରୁଛି? ବିଧିବଦ୍ଧ ନହେଲେ ବି ବାଲେଶ୍ୱରରେ ମୁକ୍ତିକାନ୍ତ ସାର୍ଙ୍କ ପାଖରୁ ମୁଁ ଶିଖିଛି ଆଦ୍ୟ ଗୁରୁ, ଏବଂ ବନ୍ଦିତା ସାହୁ ତାଙ୍କ ପାଖରୁ ମଧ୍ୟ ଶିଖିଛି। ତେଣୁ ଭଲ ଅପର୍ ଲେବୁଲରେ ଟ୍ରେନିଂ ଆମକୁ ମିଳିନି, ଯାହା ବାଲେଶ୍ୱର ଆମକୁ ମିଳିଛି ସେତିକି ହିଁ ଆମ ପାଠ୍ୟ। ସେଥିରେ ବି ଆପଣ ବେଶ ସୁନ୍ଦର ଗୀତ ଗାଉଛନ୍ତି। ତେବେ ନିହାତି ଶରତ ବାବୁ ଆଉ ମଧ୍ୟ ଜାଣିବାକୁ ଚାହିଁବୁ ଯେ ବିଶେଷ କରି ପରିବାରରେ କିଏ କିଏ ଅଛନ୍ତି ଏବଂ କେମିତି ବର୍ତ୍ତମାନ ସମୟ ଚାଲିଛି, କାହିଁକିନା ଆମେ ଜାଣିଛନ୍ତି ଆମେ ସମସ୍ତେ ମହାମାରୀ ଦେଇ ଗତି କରୁଛନ୍ତି, ଏବେ ବି ପୁରା ସ୍ଥିତି ସ୍ୱାଭାବିକ ହେଇନି, ଥାର୍ଡ ଲହର କଥା ମଧ୍ୟ ସମ୍ଭାବନା ରହିଛି, ବହୁତ କିଛି ଷ୍ଟ୍ରଗଲ୍ କରି ଆଗକୁ ବଢ଼ିବାକୁ ପଡ଼ୁଛି ବର୍ତ୍ତମାନ ସମୟରେ, କେମିତି କ'ଣ ପରିବାର ଚଳୁଛି, ପରିବାରରେ କିଏ କିଏ ଅଛନ୍ତି? ପରିବାରରେ ମୋର ଦୁଇଟି ପୁଅ ଅଛନ୍ତି, ଆଉ ସ୍ତ୍ରୀ, ବାପା ମାଆଙ୍କ ସହିତ ଭାଇ ଭାଉଜ ସମସ୍ତେ ମିଶିକି ଆମେ ରହୁଛୁ। ସାନ ଭାଇ ଦିଲ୍ଲୀରେ ରୁହନ୍ତି, ତେଣୁ ଆମେ ବାପା ମାଆଙ୍କ ସହିତ ରହୁଛୁ। ଆଉ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଆପଣଙ୍କର ସଂଘର୍ଷର ଯାତ୍ରା ଯେଉଁ ସଫଳତା ଶୀର୍ଷକୁ ପହଞ୍ଚିବା ପାଇଁ ଆପଣ ଚାହୁଁଛନ୍ତି ସେ ସଫଳତାକୁ ପହଞ୍ଚନ୍ତୁ। କିନ୍ତୁ ଗୋଟିଏ କଥା ଶରତ ବାବୁ, ଆପଣଙ୍କ ପାଇଁ ସଫଳତାର ପରିଭାଷା କ'ଣ? ଯେତେବେଳେ ଆପଣ ସଙ୍ଗୀତ ଶିଖିବା ପାଇଁ ଗୁରୁଙ୍କ ପାଖକୁ ଯାଉଥିଲେ, ଯେତେବେଳେ ଆପଣ ଜଣେ ଭଲ ଗାୟକ ହେବାର ସ୍ୱପ୍ନ ଦେଖୁଥିଲେ, ସେତେବେଳେ ଆପଣ ନିଜକୁ କେଉଁ ଜାଗାରେ ଦେଖୁଥିଲେ? କେଉଁ ଜାଗାରେ ମାନେ ଆମର କିଛି ତ ଭଗବାନଙ୍କର ଆମକୁ ଦାନ ଥାଏ, ତାପରେ ମଧ୍ୟ ଆମକୁ କଠିନ ପରିଶ୍ରମ କରିବା ପାଇଁ ପଡ଼େ, ଏବଂ ସଫଳତା ଏତେ ସହଜ ନୁହେଁ, ଦୁଇ ଦିନରେ ଆମ ପାଖକୁ ଆସେ ନାହିଁ। ନାଇଁ, ମୁଁ ଏଇଥିପାଇଁ ଏ ପ୍ରଶ୍ନ ପଚାରିଲି, ଯେଉଁମାନେ ସଙ୍ଗୀତ ଯେତେବେଳେ ଯାତ୍ରା ଆରମ୍ଭ କରନ୍ତି ବା ଯେଉଁମାନେ ଗାୟକ ହେବା ପାଇଁ ଚାହାନ୍ତି, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ଓଡ଼ିଆ ଫିଲ୍ମରେ ଗୀତ ଗାଇବି। ଶରତ ବାବୁଙ୍କର ସ୍ୱପ୍ନ କ'ଣ ଥିଲା ଯେତେବେଳେ ସେ ଗାୟକ ହେବା କଥା ଚିନ୍ତା କଲେ? କେଉଁ ଫିଲ୍ମରେ ଆପଣ ଭାବିଥିଲେ ଯେ ମୁଁ ଗୀତ ଗାଇବି ବୋଲି, ବା ଆପଣ ଖୁସି ଅଛନ୍ତି ଷ୍ଟେଜ୍ ଶୋ କରିକି? ଆପଣଙ୍କ ପାଇଁ ସଫଳତାର ଡେଫିନେସନ୍ କ'ଣ? ନା, ସଫଳତା ମାନେ ନିଶ୍ଚୟତଃ ଆମର ଓଡ଼ିଶାର, ଆଟଲିଷ୍ଟ ଆମେ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ହେବା ପାଇଁ ଚାହୁଁଛୁ, ତା ପାଇଁ ତ ନିଶ୍ଚୟ ଆମର ଫିଲ୍ମ, ଓଡ଼ିଆ ଫିଲ୍ମରେ ଗାଇବାର ସ୍ୱପ୍ନ ଅଛି। ଅଦ୍ୟାବଧି ଆମକୁ କିଛି ସେମିତି ସୁଯୋଗ ମିଳିନାହିଁ, କିନ୍ତୁ ଚେଷ୍ଟା ଜାରି ରହିଛି, ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ଅଛି ଦିନେ ଦିନେ ଆମକୁ ସୁଯୋଗ ମିଳିବ, ଆମ ପରିଶ୍ରମ ନିଶ୍ଚୟ ଆମକୁ ଆମ ଠିକ୍ ବାଟରେ ପହଞ୍ଚାଇବ। ନିହାତି ପରିଶ୍ରମ ଠିକ୍ ବାଟରେ ପହଞ୍ଚାଇବ, ଏବଂ ଭଗବାନଙ୍କ ଆଶୀର୍ବାଦ ଥିଲେ ମଧ୍ୟ ସମସ୍ତେ ଆଗକୁ ବଢ଼ନ୍ତି, ଆଶୀର୍ବାଦ ମଧ୍ୟ ରହିବା ଦରକାର। ତେବେ ଶରତ ବାବୁ, ଆପଣ ଅନେକ ଭଜନ ଏବଂ ଆଲବମ୍ ଗୀତ ଗାଇଛନ୍ତି, ଆଉ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆପଣଙ୍କୁ ଅକ୍ଷୟ ମହାନ୍ତି ବେଶ୍ ଭଲ ଲାଗନ୍ତି, ତାଙ୍କ ଗୀତ ଗାଇବାକୁ ଆପଣ ପସନ୍ଦ କରନ୍ତି, ତେଣୁ ନିହାତି ଆମେ ଚାହିଁବୁ ଯେ ଆପଣଙ୍କ ମୋର ଅକ୍ଷୟ ମହାନ୍ତିଙ୍କର ଏକ ଗୀତ ଶୁଣିବା ପାଇଁ। ଠିକ୍ ଅଛି, ଆମ ସ୍ୱପ୍ନ ସାଗରରେ ଗୋଟେ ସୁନ୍ଦର ଗୀତ ଗୋଟେ ଥିଲା, ଆମର ଚିଠି ମୋର ଟିକି ଚଢ଼େଇ, ଆମର ପ୍ରଶାନ୍ତଙ୍କର ଫିଲ୍ମ, ଅକ୍ଷୟ ମହାନ୍ତି ଏବଂ ଅନୁରାଧା ପଡ଼ୱାଲ ସେ ଗାଇଥିଲେ, ସେଇଠୁ ପଦେ ଗାଇବି। ଚିଠି ମୋର ଟିକି ଚଢ଼େଇ ଫୁର୍କିନା ଦେଲି ଉଡ଼େଇ, ସେଇ ଚଢ଼େଇ ଲା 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 ଲା
কহি বজাই লা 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 সেই চড়েই কহি বজাই লেখিছি জিয়ে এই চিঠি সে সে তোরি পাই তো পাই তোরি পাই তো পাই চিঠি মোর টিকি চড়েই খুব সুন্দর সামুকা সামুকা আজ্ঞা আজ্ঞা মু আসিবে আপনক পাকু আউ টিকে গীত বি শুনিবা কথা হবা কিন্তু সময় হইছি গটে ছোটিয়া ব্রেক র ব্রেক পরে ফেরিবা আমার অতিথি শরৎ কুমার দাস কো পাকু ফেরিবা বালেশ্বর শরৎ কুমার দাসক সহ আমি কথা হলু সঙ্গীত ঝাঙ্কর নিশা যে সঙ্গীত শিক্ষা বিধিবদ্ধ ভাবে নেই না কিন্তু কিছু গুরুঙ্ পাখে সে সঙ্গীত বুঝিছেন সঙ্গীতর পাঠক বুঝিছেন এবং জনে গায়ক হবার স্বপ্ন রাখতে সে ভিতরে অনেক গীত সে গাইছেন ফেরিবা শ্রীযুক্ত শরৎ কুমার দাসক পাখু শরৎ বাবু যেতবে সাধারণত আপনার স্টেজ শো করতে যেতবে আপনার গীত গাইবাকে যাতে কুহযায় যে কলাকার সেতবে কোটি পরমাণু পাইলা ভাল লাগে যেতবে তার কলা পরিবেশন পরে কি পিঠি থাপুড়ে দিয়ে কি করতাড়ি দিয়ে বা দুই পদ প্রশংসা মিলে যায় কেউ গীত আপনার ভুরি ভুরি এমতি প্রশংসা মিলে বা আপনার এমিতি গোটে ফ্যান মোমেন্ট যা মনে অছি আপনার বহুত অধিকা প্রশংসা পাই সে গীতরে মু স্পেশালি আমার কিশোর কুমার গীত স্টেজে গাইলে মতো বহুত লোক এপ্রিসিয়েশন করতে আজ্ঞা কেউ গীত কিশোর দাদাঙ্কর আপনার সবুঠ পছন্দ বা পুরোনা গীত আমি যদি কহিবা নিশ্চিত ভাবে আমার সমস্ত সবু পিঢ়ি পাখে আদৃতি লাভ করে পারিছি আর কিশোর দাদাঙ্ক গীত যদি আপনার কহিবে তো আমি আপনার অনুরোধ নকরি রইপারিবুনি যে গোটে কিশোর কুমার গীত হয়ে যাও কিশোর কুমার বহুত গীত তো গাই তথাপি আপনার নীলে নীলে অম্বর আগর তুম না হতে আজ্ঞা আগর তুম না হতে যেটা লিটারালি মু কইবে যে ওয়ান অফ মাই ফেভারিটস তো সেই গীত যদি আপনার লিরিক্স মনে থিব ন জানে কিউ দিল সে ইয়ে আওয়াজ আই মিলন সে হ্যায় বড়কর তুমারি জুদাই ইন আঁখোঁ কে আঁসু না কহলাতে মোতি আগর তুম না হোতে আগর তুম না হোতে হমে ওর জিনে কি চাহত না হোতি হমে ওর জিনে কি চাহত না হোতি আগর তুম না হোতে আগর তুম না হোতে হমে ওর জিনে কি চাহত না হোতি আগর তুম না হোতে আগর তুম না হোতে হমে জো তুমারা সাহারা না মিলতা ভমর মে হি রেহতে কিনারা না মিলতা কিনারে পে ভি তো লহর কা ডুবোতি আগর তুম না হোতে আগর তুম না হোতে ওয়াও শরৎ বাবু এবে রিমিক্স র জমানা আপন কেমতি দেখন্তি রিমিক্স কো কারণ বহুত সময়রে শুনিবাকো মিলে আপন যেমতি কিশোর দাদাঙ্ক গীত পছন্দ করুছন্তি এবং স্টেজ রে এমিতি ফরমাইস মধ্য সামনাকো আসে যে রিমিক্স করিবাকো পড়ে ওল্ড গীত নিউ গীত র গটে সমাহার করিবাকো পড়ে সে ফিউজন কো আপন কেমতি দেখন্তি না নিশ্চয় আমরা তো আমি যে প্রায় স্টেজ শো করিয়া পাই যাও আমি অডিয়েন্স মানুষ নিয়ে আমি চালিয়ে পড়ে সে ফরমাইসু আমি নিশ্চয় রক্ষা পড়ে যে মতো এই গীতটা ভাল লাগে স্পেশাল মু গাইবি না সেমতি হয়ে পড়ে অডিয়েন্স মানুষ চালিয়ে পড়ে সেমতি আমি কোণ করু আমি যেহেতু ওড়িয়া আমি ওড়িয়া গীত ড্যান্স এবং হিন্দি সব মিক্স করি গীত গাইবা পড়ে
ଆମେ ଧରାଯାଉ ଆମର ଓଡ଼ିଆରେ ନବମ ଶ୍ରେଣୀ ହେଲା କି ଆମର ତାନସେନ ସିଂହଙ୍କର ଝୁମକାଟି ଗୀତ ତ ହଲେଇ ଦେଲା, ଏମିତି ସବୁ ଗୀତକୁ ନେଇ ତାପରେ କିଶୋର କୁମାରଙ୍କର ଦେଖା ନା ହାଇରେ ଶୌଚା ନା, ଏମିତି ଗୀତକୁ ଆମେ ମିକ୍ସ କରିକି ଲୋକଙ୍କ ସାମ୍ନାରେ ପରିବେଷଣ କରୁ। ନିଶ୍ଚୟ ବହୁତ ସୁନ୍ଦର କଥା। ଆଉ ଶରତ ବାବୁ, ଆପଣ ଯେକୌଣସି ଗୀତ ଗାଉଛନ୍ତି ବେଶ ସୁନ୍ଦର ଭାବେ ତାକୁ ପରିବେଷଣ କରୁଛନ୍ତି, ତେବେ ଶରତ ବାବୁ ଆଉ ଗୋଟେ କଥା ହେଲା ଯେ ଆପଣ ଗୀତ କେବେଠାରୁ ଗାଇବା ଷ୍ଟାର୍ଟ କଲେ? କାହିଁକି ନା ଆପଣ ଦେଖିବେ ଯଦି ପୂର୍ବରୁ ଯେଉଁମାନେ ଗୀତ ଗାଇବାକୁ ଇଚ୍ଛା ପ୍ରକାଶ କରୁଥିଲେ, ଯେଉଁମାନେ ଚାହୁଁଥିଲେ ଯେ ଆମେ ଆଗକୁ ବଢ଼ିବା ପାଇଁ, ସେତିକି ପ୍ଲାଟଫର୍ମ ମିଳୁନଥିଲା। କିନ୍ତୁ ଏବେ ଆପଣ ଦେଖିବେ ଅନେକ ରିଆଲିଟି ଶୋ ଅଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆପଣ ଆଗକୁ ଆସିପାରିବେ, ନିଜର ଟ୍ୟାଲେଣ୍ଟ ଦେଖାଇ ପାରିବେ ଏବଂ ଆପଣଙ୍କୁ ସ୍କୋପ୍ ମଧ୍ୟ ମିଳୁଛି। ତେବେ ଆପଣ କେବେ ଗୀତ ଗାଇବା କେବେଠାରୁ ଷ୍ଟାର୍ଟ କଲେ ଏବଂ ଚେଷ୍ଟା କେବେ କରିଛନ୍ତି କି କୌଣସି ରିଆଲିଟି ଶୋରେ ପାର୍ଟିସିପେଟ୍ କରିବା ପାଇଁ, ଆଗକୁ ବଢ଼ିବା ପାଇଁ? ପାର୍ଟିସିପେଟ୍ କରିବା ପାଇଁ ଆମର ଆମରେଶ୍ୱରରେ ଏଠି ଅଡିସନ୍ ଦେଇଥିଲି, ବାଲେଶ୍ୱରରେ ହେଇପାରିନଥିଲା। ଆଉ କିନ୍ତୁ ଇଚ୍ଛା ତ ଅଛି, ୟୁଟ୍ୟୁବରେ ମୋ ନିଜର ଚ୍ୟାନେଲ୍ ଅଛି, କଲର୍ସ ମ୍ୟୁଜିକାଲ ନାଁରେ ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ଗୀତ ଗାଇକି ଛାଡ଼େ। ତେଣୁ ଇଚ୍ଛା ଅଛି ସେଇ ପ୍ଲାଟଫର୍ମ ମାଧ୍ୟମରେ ଯଦି ଆଗକୁ କିଛି ଯାଇ ହେବ। ଶରତ ବାବୁ, କାହା ଗୀତ ଆପଣଙ୍କୁ ବହୁତ ଅଧିକ ଅନୁପ୍ରାଣିତ କରିଛି ବା ଆପଣଙ୍କ ଉପରେ ଗୋଟେ ଛାପ ଛାଡ଼ିଛି? ଓଡ଼ିଆରେ ଆପଣ କହୁଥିଲେ ଯେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ଏମିତି କିଛି ବଛା ବଛା ସିଙ୍ଗର ଯାହାଙ୍କୁ ଆପଣ ସବୁଦିନ ଶୁଣନ୍ତି, ସବୁଦିନ ଗୁଣୁଗୁଣେଇବା ପାଇଁ ଭଲ ପାଆନ୍ତି? ଆଉ ସ୍ପେଶିଆଲି ମୁଁ ଜାଣିବା ପାଇଁ ଚାହୁଁଛି ଆଜିକା ଡେଟ୍ରେ ଯେତିକି ସିଙ୍ଗର ଅଛନ୍ତି, କିଏ ଆପଣଙ୍କ ଉପରେ ଗୋଟେ ଛାପ ଛାଡ଼ି ପାରିଛନ୍ତି? ଆଜିକା ଓଡ଼ିଆରେ ତ ହ୍ୟୁମାନ ସାରଙ୍କ ଗୀତ ଭଲ ଲାଗେ, ହ୍ୟୁମାନ ସାଗରଙ୍କ ଯେଉଁ ଗୀତ, ନହେଲେ ଆମର ହିନ୍ଦୀ ଅରିଜିତ ସିଂଙ୍କ ଗୀତ, ଏମିତି ସବୁ ଗୀତ ଆମକୁ ଭଲ ଲାଗେ ଗାଇବା ପାଇଁ। ଆଉ ଅରିଜିତ ସିଂଙ୍କର ତେବେ ଗୋଟେ ଗୀତ, ଯେଉଁ ଗୀତ ଆପଣଙ୍କୁ ବହୁତ ଭଲ ଲାଗିଛି, କାରଣ ଅରିଜିତ ସିଂଙ୍କର ଏବେ ଫ୍ୟାନ ବିଶ୍ୱର କୋଣ ଅନୁକୋଣରେ ଅଛନ୍ତି, ବିଶେଷ ଭାବରେ ଲଭ୍ ସଙ୍ଗ ପାଇଁ ଆମେ ଯଦି ଅରିଜିତଙ୍କ କଥା କହିବା, ନୋ ୱାନ୍ ଇଜ୍ ବେଟର ଦେନ୍ ହିମ୍, ତ ତାଙ୍କ କେଉଁ ଗୀତ ଯାହା ଆପଣଙ୍କୁ ବହୁତ ଭଲ ଲାଗିଛି ସେଇ ଗୀତରୁ ଦୁଇ ପଦ ଗୁଣୁଗୁଣେଇ ଦିଅନ୍ତୁ। ମିଲେ ହେଉ ତୁମ ହମକୁ ନେଇ ଆମର ଅରିଜିତ ସିଂଙ୍କର ଗୀତ ତ ଗୁଡ଼ାଏ ଗୀତ ଅଛି, କିନ୍ତୁ ହଠାତ୍ ବର୍ତ୍ତମାନ ଇଏ କରି ହେଉନାହିଁ। ଯେଉଁ ଗୀତ ସହିତ ଆପଣ କମ୍ଫର୍ଟେବୁଲ ସରତ ହେବ ଆପଣ ସେଇ ଗୀତ ଗାଇ ଶୁଣାନ୍ତୁ ଯାହା ଆପଣଙ୍କର ମନେ ଅଛି। ଆଚ୍ଛା ଆଚ୍ଛା, କିଶୋର କୁମାରଙ୍କର ଆଉ ଗୋଟେ ଗୀତ ନହେଲେ ଗାଉଛି। ଆଜ୍ଞା ଠିକ୍ ଅଛି, ନିଶ୍ଚୟ ଚଳିବ, ନିଶ୍ଚୟ। ଚେହେରା ହେ ୟା ଚାନ୍ଦ ଖିଲା ହେ, ଜୁଲ୍ଫ ଘନେରୀ ଶାମ ହେ କ୍ୟା, ସାଗର ଜେସି ଆଖୋଁ ବାଲି, ୟେ ତୋ ବତା ତେରା ନାମ ହେ କ୍ୟା। ଚେହେରା ହେ ୟା ଚାନ୍ଦ ଖିଲା ହେ, ଜୁଲ୍ଫ ଘନେରୀ ଶାମ ହେ କ୍ୟା, ସାଗର ଜେସି ଆଖୋଁ ବାଲି, ୟେ ତୋ ବତା ତେରା ନାମ ହେ କ୍ୟା। ଅରିଜିତ ସିଂଙ୍କର ଗୋଟେ ଗୀତ ମନେ ପଡ଼ୁଛି ମୋର, ଆଜ୍ଞା। ଖେରିୟତ ପୁଛୋ କଭି ତୋ କୈଫିୟତ ପୁଛୋ, ତୁମ୍ହାରେ ବିନ ଦିୱାନେ କା କ୍ୟା ହାଲ ହେ। ଖେରିୟତ ପୁଛୋ କଭି ତୋ କୈଫିୟତ ପୁଛୋ, ତୁମ୍ହାରେ ବିନ ଦିୱାନେ କା କ୍ୟା ହାଲ ହେ। ଅଞ୍ଜାମ ହେ ତେ ମେରା ହୋ ନା ତୁଝେ ହେ ମେରା। ନିଶ୍ଚିତ ଭାବରେ ବହୁତ ଭଲ ଗାଉଛନ୍ତି ଆପଣ ଏବଂ ଆଗକୁ ବହୁତ ଭଲ ଆପଣଙ୍କର ଯାତ୍ରା ରହୁ, ସଫଳତା ଆହୁରି ଅଧିକ ପାଆନ୍ତୁ ଏ ଆଶା ଆମେ କରିବୁ। କିନ୍ତୁ ଆରମ୍ଭରୁ ଯେତେବେଳେ ଗୀତ ଗାଇବା ଆପଣଙ୍କ ଭିତରେ ଇଚ୍ଛା ଥିଲା, ବିଶେଷ ଭାବରେ ଘରେ ଯେତେବେଳେ ଜଣେ ପୁଅ ଥାଏ ମଧ୍ୟବିତ୍ତ ପରିବାରରେ ଏ ଚାପ ରହିଥାଏ ଯେ ଆପଣ ଜଲ୍ଦି ରୋଜଗାର କରନ୍ତୁ, ଜଲ୍ଦି ପରିବାର ପ୍ରତିପୋଷଣ କରନ୍ତୁ, ଆପଣଙ୍କର ପ୍ୟାସନ୍ ପାଇଁ ସମୟ ଦେବା ପାଇଁ, ଆପଣ ଶିଖିବା ପାଇଁ ଆପଣଙ୍କ ପାଖରେ ସମୟ ନଥାଏ, କାରଣ ସମୟ ଗଡ଼ି ଗଡ଼ି ଚାଲିଥାଏ। ଯେତେବେଳେ ଆପଣ କହିଲେ ମୁଁ ଗାୟକ ହେବି, ଘରେ କାହାର କେମିତି ସପୋର୍ଟ ରହିଥିଲା ବା ଏଥିରେ ପଇସା ନାହିଁ, ଏଥିରେ ରୋଜଗାର ନାହିଁ, ବହୁତ ଅଧିକ ସଂଘର୍ଷ, ଏମିତି କେତେ କଥା ଆପଣ ଶୁଣିଥିଲେ? ନାଇଁ, ମେନ୍ କଥା ହେଉଛି ଘରେ ପ୍ରେସର ଥିଲା ଯେ କୌଣସି ପାଠ ପଢ଼ି କୌଣସି ଚାକିରି ବାକିରି କର, ତେଣୁ ମୋର ମନ ଭିତରେ ଇଚ୍ଛା ଥିଲା। ତେଣୁ ପ୍ରଥମ ଆଜି କହିବା ପାଇଁ ଚାହିଁ ମୁଁ ଲୁଚି ଲୁଚି ଗୀତ ଶିଖିଥିଲି ପ୍ରଥମ, ଆଜ୍ଞା। ତେଣୁ ଘରେ ନ ଜଣେଇ ଗୀତ ଶିଖିଥିଲି, ତେଣୁ ବାପାଙ୍କର ଇଚ୍ଛା ଗୋଟେ ବଡ଼ ଚାକିରି କରି ଭଲ ରୋଜଗାରକ୍ଷମ ହେବା ପାଇଁ, କିନ୍ତୁ ତେଣୁ ଲୁଚିକି ମୁଁ ଗୀତ ଶିଖୁଥିଲି ତାଙ୍କର। କିନ୍ତୁ ମୁଁ ଅନୁଭବ କରିଛି ତାଙ୍କର ମୋତେ ଲୁକାୟିତ ଭାବରେ ଗୋଟେ ସପୋର୍ଟ ଅଛି
ব্যাকগ্রাউন্ড সাপোর্ট কিন্তু আপনি সে ঘরে লোক কোন কোনতে যেতেবেলে আপনক গীতক লোক পছন্দ করতে যেতেবেলে আপন টিভি রে অতিথি হিসাবে আপনক দেখন্তি লোক মানে কোন কোনতে ঘরে কোন কোনতে হ্যাঁ বাপমা তো নিশ্চয় খুশি হন্তি মো স্পেশালি মু কইবি যে মো মাঙ্কর বহুত প্রভাব পড়ছে মো উপরে সি আজি সে অল ইন্ডিয়া রেডিও শুনন্তি সবুবেলে কান পাখে তাঙ্ক রেডিও গুটে থাকে এসবুলে গীত শুনতে ভাবে তাঁকর সেই ইনফ্লুয়েন্সটা মো উপরে বহুত পড়ছে সে গীত তেণু কেমতি কহবি সে মতো সপোর্ট করতেনি বলে তাঁকর গোটে পিতামাতাঙ্ক সপোর্ট মধ্যে নিহতি রহবা দরকার আপন কৌলে যে লুচি লুচি গীত শিখিছন্তি এবং আমি মধ্যে আশা করছু এবং আমি মধ্যে চাহবু যে আপনার ঢের আগকু যাতু না করতু তবে আমাকে সময় মধ্যে কম অছি শরতাবু আপনার কণ্ঠর আউ গোটে অক্ষয় মহান্তিক গীত শুণবা চাহবু কাইকি না তাঁক গীত আপনার কণ্ঠের বেশ সুট করছি আউ এক গীত শুণবা চাহবু অক্ষয় মহান্তিক দ্বারা গাই দিয়ে গীত ঠিক আছে উত্তম মহান্তিক গোটে আমার এই বালেশ্বর ময়ূরভঞ্জের শুটিং হয়েছিল গীত গোটে সে পদে গাইবি এই যে বনলতা পাহাড় আহারে দিশে কেড়ে সুন্দর এই যে বনলতা পাহাড় আহারে দিশে কেড়ে সুন্দর ও এঠি দিন সরে না এঠি রাতি সরে না এঠি দিন সরে না এঠি রাতি সরে না এই যে বনলতা পাহাড় বাদল ছন্দে বাদল ঝুমে বন পক্ষী সুরে ঝলসা জনে এইঠি মাটিকু আকাশ চুমে মো প্রিয় বাপাই মো চিঠি লাজ তার লেখি দেইছি এঠি মো মন খুশি আজি নাচি সেই ঝরণা এঠি দিন সরে না এঠি রাতি সরে না এঠি দিন সরে না এঠি রাতি সরে না বহুত বঢ়িয়া এই গীতরে এমিতি কিছু চমক আছে শরদ বাবু নিশ্চিত ভাবে গীত আমি যেতে থর শুনি থাও লাগে যেমিতি গাঁ পরিবেশ আমার আখি সামনে নাচি যাচ্ছি এবং খুব সুন্দর আপন আগকু বহুত ভালো ভালো গীত গাঁতু যাহা স্বপ্ন রয়েছে আপনার সে সব স্বপ্ন পুরা হোক বহুত বহুত ধন্যবাদ আমার কার্যক্রমে যোগ দেওয়া পাই সতেজ সকালের অতিথি হিসাবে আজ আপনার আসিথিবার বহুত বহুত ধন্যবাদ সময় হচ্ছে সতেজ সকালকে এটি রাখা বিদায় দিন আমাকে নমস্কার।